प्राणी जगत बा एनिमल किंगडम बुझिबा कॉम्पिटिटिव एग्जाम पॉइंट ऑफ व्यू रु प्राणी जगत बा एनिमल किंगडम बहुत इंपोर्टेंट टॉपिक किंतु एही विषय को तमे जेतिकी कष्ट भाबुछ प्रकृत रे तहा सेतिकी कष्ट नुहे प्राणी जगत बा एनिमल किंगडम को आज आमे बहुत सहज उपाय रे बुझिया पई चेष्टा करिबा। तो देखो जीव जगत रे श्रेणी विभाग गोटे बहुत लंबा प्रक्रिया मूल रु तो सेही खेल चलछि ना श्रेणी विभाग करिबा अलग अलग ग्रुप रे डिवाइड करिबा। तो वर्तमान जीव जगतर श्रेणी विभाग करने प्रथम आसते आरिस्टोटल ग्रीक दार्शनिक आरिस्टोटल से कहले जे समुदाय जीव जगत को मुझ दीटा अलग अलग जगत में बांटिदेवि प्रथम जगत को मुझे उद्भिद जगत द्वितीय जगत को मुझे प्राणी जगत उद्भिद जगत में मुझे सबुगुड़ा उद्भिद को रखिदेवि और प्राणी जगत में मुझे सबुगुड़ा प्राणी मान रखिदेवि। तो लोक मैंने कहले जे सबुगुड़ा उद्भिद तो सामान नुहति कि सबुगुड़ा प्राणी भी सामान नुहति तो गोटे ग्रुप केमी रखा जा पार गोटे हाथी जमी गोटे बेंग कौन सेमती भितर कौन किसी भी पार्थक्य ना तो समस्त को केमी गोटे ग्रुप रखि दिहब ठीक से भाया कि उद्भिद मानक फुल आसूची किसी उद्भिद मानक फुल आसूना तो से कौन आम गोटे ग्रुप रखिपर कि क्लासिफिकेसन श्रेणी विभाग आवश्यकता पड़ा तेणु दुई जगत विशिष्ट वर्गीकरण रिजेक्ट होगा। तो प्रथम आरिस्टोटल दुई जगत विशिष्ट वर्गीकरण करते से कहले दुई जगत विशिष्ट वर्गीकरण में मुझ जीव जगत को दुईटा अलग अलग ग्रुप रे बांटिदेवि प्रथम जगत को मुझे प्राणी जगत द्वितीय जगत को मुझे उद्भिद जगत प्राणी और उद्भिद यही भाव से दुईटा जगत करदे कि लोक मैंने दुई जगत विशिष्ट वर्गीकरण को ग्रहण कले कहीं एति जथेष्ट नथिला। तापर आसला तीन जगत विशिष्ट वर्गीकरण जहाँकि ईएच हेकेल नामक जड़े वैज्ञानिक करते तीन जगत विशिष्ट वर्गीकरण ईएच हेकेल आसिले आ कहले समग्र जीव जगत को मुझा भिन्न जगत में बांटिदेवि। तो लोक मैंने पचारे केमी ना प्रथम जगत में समस्त प्राणी मानक रखी द्वितीय जगत में मुझे समस्त उद्भिद मानक रखी तृतीय जगत में मुझे प्रोटिस्टा मानक रखी प्रोटिस्टा लोक मैंने कहले प्रोटिस्टा एटा कौन नुआ सबूत एटा विदेशी लोक बोधे ना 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 ये छेकेल कहले ये हूँ एककोशी अणुजीव जितक भी एककोशी जीव अच्छा अणुजीव मैंने मुझे गोटे ग्रुप रखिदेवि। तो प्राणी गोटे ग्रुप उद्भिद गोटे ग्रुप आउ एककोशी अणुजीव मानक गोटे ग्रुप तथापि भी एतिक वर्गीकरण आमपाई जथेष्ट हेला ना सबू प्राणी मानक आम गोटे ग्रुप पुरे दे सब उद्भिद मानक आम गोटे ग्रुप पुरे दे सबु अणुजीव मानक आम गोटे ग्रुप पुरे दे तो ये वर्गीकरण को भी लोक मैंने रिजेक्ट करदे एटा भी लोक मानक पसंद आसला ना किसी खास। तापर आसला पांच जगत विशिष्ट वर्गीकरण फाइव किंगडम क्लासिफिकेशन जहाँकि रॉबर्ट व्हिटेकर नामक जड़े वैज्ञानिक करते फेमस ना हूँ आरएच व्हिटेकर आरएच व्हिटेकर नाम आम चिन्हु तो सी कहले मुझ समग्र जीव जगत को पांचटा भिन्न जगत में बांटिदेवि पंच जगत विशिष्ट वर्गीकरण करते पंच जगत विशिष्ट वर्गीकरण से सी कहले ईएच हेकेल जहाँ करते मुझे से रखुची प्राणी उद्भिद और प्रतिष्ठा मुझे दुईटा नुआ जगत बाहर करी मनेरा आ फंजाई मनेरा आ फंजाई को जॉइंट करदे ये पांचटा जगत हो तो सी कहले मुझे पांचटा जगत दौची देख तुम मानक प्रथम से कहले मनेरा मनेरा तापर से कहले प्रतिष्ठा प्रतिष्ठा तापर फंजाई फंजाई मान कौन जी भी कबक या भितर आसबे फंजाई तापर प्लांटी आउ एनिमलिया प्लांटी आउ एनिमलिया बुझिपार तो वर्तमान पर्यंत यह पंच जगत विशिष्ट वर्गीकरण को मान्यता दि जाइए लोक मैंने विशेष भाव में पसंद कर चलो ये मनेरा जगत में एककोशी प्रोकैरियोटिक्स जीव मानक सी रखिले एककोशी आउ प्राकनिष्टीय कोष थिबा जीव ये मनेरा किंगडम रखाला प्रोटिस्टा किंगडम तो आमको ईएच हेकेल कहते ये एककोशी सुनिष्टीय कोष मानक रखाला है एककोशी सुनिष्टीय कोष थिबा जीव बा यूकैरियोटिक्स जीव मानक रखाला है यूनिसेलुलर यूकैरियोटिक्स जीव यूनिसेलुलर माने कौन गोटे कोष थी आउ कौन थी यूकैरियोटिक्स माने सुनिष्टीय कोष थोर गोटे कोष कि सुनिष्टीय कोष से प्रतिष्ठा ग्रुप रखाला फंजाई ग्रुप तुम जान लो जी कबक तुम छतु पेनसिलिन आउ फिंपी तुम ईस्ट एगुटा सब आसीगले ईस्ट नामक कबक ये सब फंजाई भितर पशिगले देख प्लांटी प्लांटी मैंने कौन से जो उद्भिद जगत को सी आउ गोटे ना दे प्लांटी प्लांट किंगडम कहला प्लांटी ये थिला प्लांट किंगडम विषय में मुझे तुमको पूर्ववर्ती वीडियो रे बुझे भल भाव समस्ते बुझी पार्थिव
ଆଶା କରୁଛି ପ୍ଲାଣ୍ଟ କିଙ୍ଗଡମ୍ ନିଶ୍ଚିତ ଭାବରେ ସମସ୍ତେ ବୁଝିପାରିଥିବ। ବହୁତ ସରଳ ଉପାୟରେ ମୁଁ ତୁମକୁ ବୁଝାଇ ଦେଇଛି ପ୍ଲାଣ୍ଟ କିଙ୍ଗଡମ୍ ହେଲା। ପ୍ଲାଣ୍ଟ କିଙ୍ଗଡମ୍ରେ କାହାର କିଛି ଡାଉଟ୍ ନଥିବ। ସପୁଷ୍ପକ ଉଦ୍ଭିଦ, ଅପୁଷ୍ପକ ଉଦ୍ଭିଦ, ଅପୁଷ୍ପକ ଉଦ୍ଭିଦ ମାନେ କ'ଣ ଫୁଲ ଆସୁନାହିଁ, କେଉଁ କେଉଁ ଉଦ୍ଭିଦରେ ଫୁଲ ଆସେ ନାହିଁ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏଇ ତିନିଟା ଯାକ ଗଛରେ ଫୁଲ ଆସେ ନାହିଁ। ବୁଝାଇ ଦେଇଛି ତୁମକୁ ଭଲ ଭାବରେ। ସପୁଷ୍ପକ ଉଦ୍ଭିଦ ପୁଣି ଦୁଇ ପ୍ରକାରର, ନଗ୍ନବୀଜୀ ଉଦ୍ଭିଦ, ଆବୃତବୀଜୀ ଉଦ୍ଭିଦ ହେଲା। ସପୁଷ୍ପକ ଉଦ୍ଭିଦ ମାନେ ଯାହାର ଫୁଲ ଆସୁଥିବ, ଫୁଲ ଆସିବ ମାନେ ଫଳ ଆସିବ, ଆଉ ଫଳ ଆସିନେ ତା ଆଇଦର ତା ଭିତରେ ମଞ୍ଜି ଥିବ ନହେଲେ ବାହାରେ ମଞ୍ଜି ଥିବ। ନଗ୍ନବୀଜୀ ଉଦ୍ଭିଦ, ଆବୃତବୀଜୀ ଉଦ୍ଭିଦ ହେଲା। ଏବେ ଯେଉଁ ଆବୃତବୀଜୀ ଉଦ୍ଭିଦ ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରିଥିଲି, ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ ହେଲା। ତ ପ୍ଲାଣ୍ଟ କିଙ୍ଗଡମ୍ ବା ପ୍ଲାଣ୍ଟିକୁ ମୁଁ ତୁମକୁ ଭଲ ଭାବରେ ଏକ୍ସପ୍ଲେନ୍ କରିଦେଇଛି, ଏଥିରେ କାହାର କିଛି ଡାଉଟ୍ ନାହିଁ। କିନ୍ତୁ ଏନିମଲିଆ, ଏନିମଲିଆ ମାନେ ହେଉଛି ଏନିମଲ୍ସ ମାନଙ୍କୁ କୁହାଗଲା, ପ୍ରାଣୀ ଜଗତ, ବୁଝିପାରିଲେ କି ନାହିଁ। ଏନିମଲିଆ ମାନେ ହେଉଛି ଏନିମଲ୍ କିଙ୍ଗଡମ୍, ଇଏ ହେଲା ଏନିମଲ୍ କିଙ୍ଗଡମ୍। ଆଜି ଆମେ ଏହାକୁ ଆଲୋଚନା କରିବା ଆଉ ୟାର ବର୍ଗୀକରଣ ଦେଖିବା ହେଲା। ଏନିମଲିଆର ଶ୍ରେଣୀ ବିଭାଗ ବା ପ୍ରାଣୀ ଜଗତର ଶ୍ରେଣୀ ବିଭାଗ, ଦେଖ ଏଇ କିଛି ବି କଷ୍ଟ କାମ ନୁହେଁ, ବହୁତ ସହଜ ଜିନିଷ ଏଠି, ବୁଝିପାରୁଛି କି ନାହିଁ। ଦେଖ ଆମେ ଯେଉଁ ପ୍ରାଣୀମାନଙ୍କୁ ଦେଖୁଛେ ଆଖପାଖରେ ତାକୁ ଟିକେ ଭଲ ଭାବରେ ଦେଖିଲେ ଦେଖିବା ଯେ କିଛି ପ୍ରାଣୀମାନଙ୍କର ମେରୁଦଣ୍ଡ ଅଛି, ଏଇ ପଛପଟେ ମେରୁଦଣ୍ଡ ଅଛି, ଆଉ କିଛି ପ୍ରାଣୀମାନଙ୍କର ମେରୁଦଣ୍ଡ ନାହିଁ, ବ୍ୟାକ୍ବୋନ୍ ଯାହାକୁ କୁହନ୍ତି, ଯେଉଁ ବ୍ୟାକ୍ବୋନ୍ ପଛପଟେ ଯେଉଁ ବୋନ୍ ଅଛି, ବୁଝିପାରିଲେ କି ନାହିଁ। ତ ବର୍ତ୍ତମାନ ଆମେ ପ୍ରାଣୀ ଜଗତକୁ ଦୁଇଟା ଅଲଗା ଅଲଗା ଭାଗରେ ବିଭକ୍ତ କରିଦେବା, ମେରୁଦଣ୍ଡୀ ପ୍ରାଣୀ, ଅମେରୁଦଣ୍ଡୀ ପ୍ରାଣୀ, ବୁଝିପାରୁଛ କେତେ ସହଜ ଏଇଟା। ଦେଖ ଯେଉଁମାନଙ୍କର ମେରୁଦଣ୍ଡ ଅଛି ତାଙ୍କୁ କୁହାଗଲା ମେରୁଦଣ୍ଡୀ ପ୍ରାଣୀ, କିନ୍ତୁ ଯେଉଁମାନଙ୍କର ମେରୁଦଣ୍ଡ ନାହିଁ ତାଙ୍କୁ କ'ଣ କୁହାଯିବ, ଅମେରୁଦଣ୍ଡୀ ପ୍ରାଣୀ, ଅମେରୁଦଣ୍ଡୀ ପ୍ରାଣୀ, ବୁଝିପାରିଲେ କି ନାହିଁ। ଆମେ ଆମେ କ'ଣ ଆମର ମେରୁଦଣ୍ଡ ଅଛି କି ନାହିଁ କହିଲେ ଦେଖିବା, ଆମର ମେରୁଦଣ୍ଡ ଅଛି, ପଛପଟେ ତୁମର ହାଡ଼ ଅଛି କି ନାହିଁ, ୟାକୁ ହିନ୍ଦୀରେ କୁହନ୍ତି ରିଡ୍ କି ହଡ୍ଡି, ରିଡ୍ କି ହଡ୍ଡି, ଇଂଲିଶରେ କହିଲେ ବ୍ୟାକ୍ବୋନ୍, ହିନ୍ଦୀରେ କହିଲେ ରିଡ୍ କି ହଡ୍ଡି, ଓଡ଼ିଆରେ କହିଲେ ମେରୁଦଣ୍ଡ, ଯେମିତି ବୁଝୁ ତ ତୁମେ ବୁଝିଯାଅ, ବୁଝିପାରୁଛି କି ନାହିଁ। ମେରୁଦଣ୍ଡୀ ପ୍ରାଣୀ ହେଲା, ୟାକୁ ବୈଜ୍ଞାନିକମାନେ କହିଲେ ଯେ ମେରୁଦଣ୍ଡୀ ପ୍ରାଣୀକୁ ଆମେ କର୍ଡାଟା ନାଁରେ ଡାକିବା ହେଲା। କ'ଣ କହିବେ ୟାକୁ, କର୍ଡାଟା, ଆମର କ'ଣ ଅସୁବିଧା ଅଛି, କର୍ଡାଟା ଡାକୁନ୍, ତାଙ୍କର ଫର୍ଡାଟା ଡାକୁନ୍, ଯାହା ଡାକୁନ୍ ଡାକୁନ୍, ବୁଝିପାରିଲେ କି ନାହିଁ, ତାଙ୍କର ଇଚ୍ଛା। କର୍ଡାଟା କହିଲେ ଆକୁ, ଆଉ ୟାକୁ କହିଲେ ଅମେରୁଦଣ୍ଡୀ ପ୍ରାଣୀ, ମାନେ ଇଏ କର୍ଡାଟା ନୁହେଁ, ନନ୍ କର୍ଡାଟା, ଅମେରୁଦଣ୍ଡୀ ପ୍ରାଣୀକୁ କହିଲେ ନନ୍ କର୍ଡାଟା, ନନ୍ କର୍ଡାଟା, କର୍ଡାଟା, ବୁଝିପାରିଲେ କି ନାହିଁ। ନନ୍ କର୍ଡାଟା ମାନେ କର୍ଡାଟା ନୁହେଁ ହେଲା, କର୍ଡାଟା ମାନେ ମେରୁଦଣ୍ଡୀ ପ୍ରାଣୀ। ବର୍ତ୍ତମାନ ଏହାର ଅଲଗା ନାଁ ବି ଅଛି, କର୍ଡାଟା ମାନଙ୍କୁ କୁହାଗଲା ଭର୍ଟିବ୍ରେଟ୍ସ, ଭର୍ଟିବ୍ରେଟ୍ସ, କିନ୍ତୁ ନନ୍ କର୍ଡାଟା ବା ଅମେରୁଦଣ୍ଡୀ ପ୍ରାଣୀମାନଙ୍କୁ କୁହାଗଲା ଇନଭର୍ଟିବ୍ରେଟ୍ସ, ଇନଭର୍ଟିବ୍ରେଟ୍ସ, ବୁଝିପାରିଲେ କି ନାହିଁ। ଭର୍ଟିବ୍ରେଟ୍ସ ଆଉ ଇନଭର୍ଟିବ୍ରେଟ୍ସ ଏଗୁଡ଼ା ସବୁ ଅଲଗା ଅଲଗା ନାଁରେ କହୁଛନ୍ତି, ତୁମକୁ ଚିହ୍ନିବା ପାଇଁ ଯେମିତି କନଫ୍ୟୁଜନ୍ ନ ହେଉଛି ମୁଁ ସେଥିପାଇଁ କହିଦେଉଛି। ଅମେରୁଦଣ୍ଡୀ ପ୍ରାଣୀ ଯାହା ନନ୍ କର୍ଡାଟା ସେୟା, ଇନଭର୍ଟିବ୍ରେଟ୍ସ ବି ସେୟା, ମେରୁଦଣ୍ଡୀ ପ୍ରାଣୀ ଯାହା କର୍ଡାଟା ସେୟା, ଭର୍ଟିବ୍ରେଟ୍ସ ବି ସେୟା ହେଲା। କାହାର କିଛି ଡାଉଟ୍ ନାହିଁ, ଅସୁବିଧା କିଛି ନାହିଁ। ଚାଲ ବର୍ତ୍ତମାନ ଦେଖ ଏଇ ଯେଉଁ ମେରୁଦଣ୍ଡୀ ପ୍ରାଣୀ ଆଙ୍କର କ'ଣ ରହିବ, ମେରୁଦଣ୍ଡ ରହିବ, ରିଡ୍ କି ହଡ୍ଡି ରହିବ, କିନ୍ତୁ ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ହଡ୍ଡି, ସେ ରିଡ୍ କି ହଡ୍ଡି ରହିବ ନାହିଁ ବା ତୁମର ମେରୁଦଣ୍ଡ ରହିବ ନାହିଁ। ମୋତେ କୁହ ଗୋଟେ ମେରୁଦଣ୍ଡୀ ପ୍ରାଣୀର ତା'ର ମେରୁଦଣ୍ଡଟା ଆଗ ଭାଗରେ ରହିବ ନା ପଛ ଭାଗରେ ରହିବ, କୁହ ଟିକେ ଭଲକି ଭାବିକି, ତୁମର କେଉଁ ପଟେ ଅଛି, ଆଗରେ ଅଛି ମେରୁଦଣ୍ଡ ନା ପଛରେ ଅଛି, ଭେରି ଗୁଡ୍, ପଛ ପଟେ ଅଛି। ତ ଦେଖ ଯେଉଁ ପଛ ପାଖ ଅଛି ତାକୁ କୁହାଯାଏ ଇଂଲିଶରେ ଟୋର୍ସାଲ ସାଇଡ୍, ଟୋର୍ସାଲ ସାଇଡ୍, ଇଏ ହେଉଛି ଆମର ପଛ ପାଖ। ଆଚ୍ଛା ଆଗ ପାଖକୁ ଇଂଲିଶରେ କ'ଣ କୁହାଯାଏ, ଭେଣ୍ଟ୍ରିକାଲ ସାଇଡ୍ ବୋଲି କୁହାଯାଏ ହେଲା। ତ ଚାହୁଁଛ ଯଦି ଲେଖିନିଅ ଭେଣ୍ଟ୍ରିକାଲ, ଭେଣ୍ଟ୍ରିକାଲ ସାଇଡ୍, ଭେଣ୍ଟ୍ରିକାଲ ସାଇଡ୍, ଓଡ଼ିଆରେ କହିଲେ ଆଗ ପାଖ, ବୁଝିପାରୁଛ। ତ ତୁମର ପଛ ପାଖରେ ଅଛି ବା ଟୋର୍ସାଲ ସାଇଡ୍ରେ ଅଛି ମେରୁଦଣ୍ଡ, ତ ଏଠି ତୁମର ଯେଉଁ ମେରୁଦଣ୍ଡ ଅଛି ଏ କେଉଁ ସାଇଡ୍ରେ ଅଛି ନା ଟୋର୍ସାଲ ସାଇଡ୍ରେ ଅଛି, ବୁଝିପାରିଲେ କି ନାହିଁ। ମେରୁଦଣ୍ଡ କେଉଁ ସାଇଡ୍ରେ ରହିବ, କର୍ଡାଟା ପ୍ରାଣୀମାନଙ୍କର ଟୋର୍ସାଲ ସାଇଡ୍ରେ। ବର୍ତ୍ତମାନ ଦେଖ ଏଇ ଯେଉଁ ମେରୁଦଣ୍ଡଟା ଆମର ଥାଏ ଇଏ ଗୋଟେ ଲମ୍ବା ବାଡ଼ି ଭଳିଆ ଏମିତି ଜିନିଷ, ବୁଝିପାରିଲେ କି ନାହିଁ, ଏମିତି ଗୋଟେ ଜିନିଷ ଲମ୍ବା ବାଡ଼ି ଭଳିଆ, ବୁଝିପାରିଲେ କି ନାହିଁ। ତ ୟା ଭିତରେ ମେରୁଦଣ୍ଡ ଭିତରେ ଖାଲି ଫମ୍ପା ନା କ'ଣ, ୟା ଭିତରେ କିଛି ଅଛି ହେଲା, ୟା ଭିତରେ କିଛି ତରଳ ପଦାର୍ଥ ଥାଏ, ଏମିତି କିଛି ତରଳ ପଦାର୍ଥ ବହୁତ ଥାଏ ଏଇଭଳିଆ। ତାକୁ କ'ଣ କୁହାଯାଏ ଜାଣିଛ, ନୋଟୋକୋଡ଼ ବୋଲି କୁହାଯାଏ, ନୋଟୋକୋଡ଼, ନୋଟୋକୋଡ଼, ବୁଝିପାରିଲ, ଏମିତି ଲେଖିବ NOTOCHORD, ନୋଟୋକୋଡ଼।
କେଉଁ ପ୍ରାଣୀମାନଙ୍କର ଥାଏ? କରଡ଼ାଟା ଶ୍ରେଣୀର ପ୍ରାଣୀମାନଙ୍କର। ନଟକଡ଼ ଅଛି, ଦେଖିପାରୁଛ ମେରୁଦଣ୍ଡ ଭିତରେ ଗୋଟେ ତରଳ ପଦାର୍ଥ ବୋହୁଛି, ସେଇଟା ହେଉଛି ନଟକଡ଼, ବୁଝିପାରିଲେ କି ନାହିଁ? ଆଚ୍ଛା, ତାରି ପାଖକୁ ଲାଗିକି ଗୋଟେ ଏମିତି ଥାଏ, ୟାକୁ କୁହାଯାଏ ନଳାକୃତି ସ୍ନାୟୁରଜ୍ଜୁ, ବୁଝିପାରିଲେ କି ନାହିଁ? ନଟକଡ଼ ପାଖକୁ ଲାଗିକି ଏଇଟା ଅଛି, ଏଇଟାକୁ କ'ଣ କୁହାଯିବ? ନଳାକୃତି ସ୍ନାୟୁରଜ୍ଜୁ, ନଳାକୃତି ସ୍ନାୟୁ ରଜ୍ଜୁ, ବୁଝିପାରିଲେ କି ନାହିଁ? ଏଇ ଯେଉଁ ନଟକଡ଼ ଅଛି, ଇଏ ତରଳ ଅବସ୍ଥାରେ ଥାଏ ଜେନେରାଲି ପିଲାମାନଙ୍କର, ଛୁଆବେଳେ ଯେତେବେଳେ ଥିବ, କିନ୍ତୁ ବଡ଼ ମଣିଷ ଯେତେବେଳେ ତୁମେ ହେଇଯିବ ନା, ଆମମାନଙ୍କ ବୟସର ପିଲା ଯେଉଁମାନେ ଅଛନ୍ତି ତାଙ୍କର ଆଉ ଏମିତି ତରଳ ପଦାର୍ଥ ନାହିଁ, ସେ ଟାଣ ହେଇଯାଏ, ଶକ୍ତ ହେଇଯାଏ, କଠିନ ହେଇଯାଏ ଏ ନଟକଡ଼ ଗୁଡ଼ା, ହେଲା? ତାକୁ କ'ଣ କୁହାଯାଏ? ଭର୍ଟିବ୍ରାଲ କଲମ ବୋଲି କୁହାଯାଏ, ବା ଓଡ଼ିଆରେ କହିଲେ ପୃଷ୍ଠରଜ୍ଜୁ ବୋଲି କୁହାଯାଏ, ହେଲା? ଏ ନଟକଡ଼କୁ ଆମେ ଅଡଲ୍ଟମାନଙ୍କର ପୃଷ୍ଠରଜ୍ଜୁ ବୋଲି ବି କହିପାରିବା, ପୃଷ୍ଠରଜ୍ଜୁ, ବୁଝିପାରିଲେ କି ନାହିଁ? ଇଂଲିଶରେ କହିଲେ ଭର୍ଟିବ୍ରାଲ କଲମ, ଭର୍ଟିବ୍ରାଲ କଲମ, ବୁଝିପାରୁଛି କି ନାହିଁ? ତ ଏଇ ଦେଖ, ଇଏ ହେଉଛି ଆମର ନଳାକୃତି ସ୍ନାୟୁ ରଜ୍ଜୁ ଅଛି ଏ ଜାଗାରେ। ବର୍ତ୍ତମାନ ୟାଙ୍କର ଯେଉଁ ଗ୍ରସନୀରେ ଇଏ ଗାଲି ଛିଦ୍ର ଦେଖାଯାଏ, ଏଇଟା ଲେଖିନିଅ, ଗ୍ରସନୀରେ ଗାଲି ଛିଦ୍ର, ହେଲା? ମୁଁ ଚିତ୍ରରେ ଭଲ ଭାବରେ ତୁମକୁ ଦେଖାଇ ଦେଉଛି, ଏଇଠି ପାଖରେ ଦେଖିନିଅ ଭଲ ଭାବରେ, କେମିତି ତାଙ୍କର ନଳାକୃତି ସ୍ନାୟୁରଜ୍ଜୁ ଅଛି, କେମିତି ତାଙ୍କର ଗ୍ରସନୀରେ ଗାଲି ଛିଦ୍ର ଅଛି, ହେଲା? ନଟକଡ଼ କେମିତି ଅଛି, ହେଲା? ଦେଖିପାରୁଛ କି ନାହିଁ? ତ ବର୍ତ୍ତମାନ ଇଏ ସବୁ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଥାଏ, ବା କରଡ଼ାଟା ଶ୍ରେଣୀର ପ୍ରାଣୀମାନଙ୍କର ଅଛି। କିନ୍ତୁ ନନ୍ କରଡ଼ାଟା ବା ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଏଗୁଡ଼ା କେମିତି ଆସିବ? ତାର ତ ମେରୁଦଣ୍ଡ ନାହିଁ, ତା ଭିତରେ ନଟକଡ଼ କେଉଁଠୁ ଆସିବ? ନଳାକୃତି ସ୍ନାୟୁରଜ୍ଜୁ କେଉଁଠୁ ଆସିବ, ବା ଗ୍ରସନୀରେ ଗାଲି ଛିଦ୍ର କେଉଁଠୁ ଆସିବ? ତ ଏଗୁଡ଼ା କିଛି ନଥାଏ ୟା ଭିତରେ, ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ମେରୁଦଣ୍ଡ ହିଁ ନାହିଁ, ତ ଏଗୁଡ଼ା କେମିତି ଆସିବ? ତ ଡିଫରେନ୍ସ ତମେ କହିପାରିବ ଯେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ନଟକଡ଼ ଅଛି, ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ନଟକଡ଼ ନାହିଁ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ନଳାକୃତି ସ୍ନାୟୁରଜ୍ଜୁ ଅଛି, ଏମାନଙ୍କର ନାହିଁ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଗ୍ରସନୀରେ ଗାଲି ଛିଦ୍ର ଅଛି, ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ନାହିଁ। ବର୍ତ୍ତମାନ ଦେଖ, ଏଇ ଯେଉଁ ମେରୁଦଣ୍ଡୀ ପ୍ରାଣୀମାନେ ଅଛନ୍ତି ନା, ୟାଙ୍କର ମେରୁଦଣ୍ଡରୁ ଏଇଭଳିଆ ସବୁ ଛୋଟିଆ ଛୋଟିଆ ହାଡ଼ ଗୁଡ଼ା ବାହାରିଥାଏ। ମାଛ ଖାଇଥିବ ନା, ମାଛ ବି କରଡ଼ାଟାରେ ଯିବ, ହେଲା? ସେ ବି ମେରୁଦଣ୍ଡୀ ପ୍ରାଣୀ, ଏମିତି ସବୁ ଛୋଟିଆ ଛୋଟିଆ ହାଡ଼ ସବୁ ଥାଏ। ତୁମର ବି ଅଛି, ମାଛ କଥା କିସ କହୁଛ, ତୁମର ବି ଅଛି, ବୁଝିପାରିଲେ କି ନାହିଁ? ଏଇଭଳିଆ ଛୋଟିଆ ଛୋଟିଆ ହାଡ଼ ଅଛି, ବାଁ ପାଖରେ 13, ଡାହାଣ ପାଖରେ 13, ଟୋଟାଲ ହେଇଯିବ ତୁମର 26, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଏଇ ଯେଉଁ ଛୋଟିଆ ଛୋଟିଆ ହାଡ଼କୁ ଆଗକୁ କୁହାଯାଏ ଭର୍ଟିବ୍ରି, କ'ଣ କୁହାଯାଏ? ଭର୍ଟିବ୍ରି ବୋଲି କୁହାଯାଏ, ଭର୍ଟିବ୍ରି, ଇଏ ହେଉଛି ଭର୍ଟିବ୍ରି, ଛୋଟିଆ ଛୋଟିଆ ହାଡ଼ ଗୁଡ଼ା, ହେଲା? ସବୁ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଏମିତି ସବୁ ବାହାରିଥାଏ, ବୁଝିପାରିଲ? ଅମେରୁଦଣ୍ଡୀ ପ୍ରାଣୀ ଗୁଡ଼ାକର କିଛି ବି ସେମିତି ନଥାଏ। ବର୍ତ୍ତମାନ ତୁମେ ମୋତେ କୁହ, ମୁଁ କିଛି ପ୍ରାଣୀମାନଙ୍କର ନାଁ କହୁଛି, ତୁମେ କହିବ ସେଇଟା ମେରୁଦଣ୍ଡୀ ନା ଅମେରୁଦଣ୍ଡୀ। ମୋତେ କୁହ, ସାପ, ସାପକୁ CBSE ବାଲା କୁହନ୍ତି ସ୍ନେକ୍, ଆଉ ଜିଆ, ଜିଆକୁ ସେମାନେ କୁହନ୍ତି ଆର୍ଥୱର୍ମ, ଆର୍ଥୱର୍ମ, ଏ ଦୁଇଟା କାହା ଭିତରେ ଆସିବ? ସାପ କାହା ଭିତରେ ଆସିବ, ଜିଆ କାହା ଭିତରେ ଆସିବ? ମେରୁଦଣ୍ଡୀ କିଏ, ଅମେରୁଦଣ୍ଡୀ କିଏ, ଭାବି କୁହ, କାହାର ମେରୁଦଣ୍ଡ ଅଛି, କାହାର ମେରୁଦଣ୍ଡ ନାହିଁ, କହିପାରୁଛ? ଚାଲ ମୁଁ ତମକୁ କହିଦେଉଛି, ସାପର ମେରୁଦଣ୍ଡ ଅଛି, ତାର ତ ଟୋଟାଲଟା ମେରୁଦଣ୍ଡ, ସାପକୁ କେବେ ଦେଖିଛ ତାକୁ କାଟିବ, ତା ଟୋଟାଲଟା ମେରୁଦଣ୍ଡ, ମେରୁଦଣ୍ଡ ଭିତରୁ ଏଇଭଳିଆ ସବୁ ଛୋଟିଆ ଛୋଟିଆ ହାଡ଼ ଗୁଡ଼ା ସବୁ ବାହାରିଥାଏ, ବୁଝିପାରୁଛି କି ନାହିଁ? ସାପଟା ମେରୁଦଣ୍ଡୀ, ତାହେଲେ ସେ କରଡ଼ାଟାରେ ଆସିବ, ସାପଟା ହେଉଛି ମେରୁଦଣ୍ଡୀ, କିନ୍ତୁ ଜିଆ, ଜିଆ ଭିତରେ ମେରୁଦଣ୍ଡ ଅଛି ନା, ତାକୁ ଚାଲିତେ ବଡ଼ କଷ୍ଟ। ମେରୁଦଣ୍ଡୀ ପ୍ରାଣୀ ଗୁଡ଼ା ସବୁ ଫ୍ଲେକ୍ସିବୁଲ, ତାଙ୍କ ହାତ ଗୋଡ଼ ଏମିତି ବୁଲେଇ ଦେଇପାରିବେ ସବୁ, ବୁଝିପାରୁଛି କି ନାହିଁ? ନଈ ପଡ଼ିବେ, କିନ୍ତୁ ଅମେରୁଦଣ୍ଡୀ ପ୍ରାଣୀ ସେମିତି କରିପାରିବେନି। ଜିଆକୁ ଦେଖିଛ ନା କେମିତି ଘୁଷୁରି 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 ଚାଲିଥାଏ, ଘୁଷୁରି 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 ଚାଲିଥିବ, ହେଲା? କିନ୍ତୁ ସାପ ସେମିତି ନାହିଁ, ସାପ ଫ୍ଲେକ୍ସିବୁଲ, ସେ କୁଣ୍ଡଳୀ ମାରିକି ରହିଯିବ, ଏମିତି ଉଡ଼େଇଯିବ, ବୁଝିପାରୁଛି କି ନାହିଁ? କାହିଁକିନା ତାର ରିଡ୍ କି ହଡ଼ି ଅଛି, ରିଡ୍ କି ହଡ଼ି ମାନେ ତାର ମେରୁଦଣ୍ଡ ଅଛି, ସେ ମେରୁଦଣ୍ଡୀ ପ୍ରାଣୀ, ମେରୁଦଣ୍ଡୀ ପ୍ରାଣୀ ଗୁଡ଼ା ସବୁ ଫ୍ଲେକ୍ସିବୁଲ, ହେଲା? ଅମେରୁଦଣ୍ଡୀ ପ୍ରାଣୀ ଗୁଡ଼ା ଫ୍ଲେକ୍ସିବୁଲ ନୁହନ୍ତି, ସେ ମୁଡ଼ି ଯାଇପାରିବେ ନାହିଁ ଏତେ ଶୀଘ୍ର, ବୁଝିପାରୁଛ? ଚାଲ ବର୍ତ୍ତମାନ ଆମେ ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ବିଷୟରେ ଟିକେ ଆଗେ ପଢ଼ିଦେବା। ଇଏ ତ ଆମ ବିଷୟରେ ଆମେ ପଛରେ ପଢ଼ିଲେ ଚଳିବ, ୟାଙ୍କରି ବିଷୟରେ ଆଗେ ପଢ଼ିଦେବା, ହେଲା? କାହିଁକିନା ଏମାନଙ୍କ ଭିତରୁ ବହୁତ ଜୀବ ଆମେ ଦେଖିନେ, ଖାଲି ଆମେ ପଢ଼ିବା ପାଇଁ ପାଇବା, ହେଲା? ତ ଚାଲ, ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ, ଏହାକୁ ପୁଣି ବିଭିନ୍ନ ପର୍ବରେ ଡିଭାଇଡ୍ କରାଯାଇଛି। କ'ଣ କ'ଣ ପର୍ବ ଅଛି? ତ ମୁଖ୍ୟତଃ ଆମେ ଏଠି 8 ପର୍ବ ନେଇପାରିବା, ଫାଇଲମ୍ କହିବା ଇଂଲିଶରେ, ଫାଇଲମ୍ ବା ଓଡ଼ିଆରେ କହିଲେ ପର୍ବ। ଦେଖ, ଅମେରୁଦଣ୍ଡୀ ପ୍ରାଣୀ ଗୁଡ଼ାକୁ ଆମେ କେତେଟା ପର୍ବରେ ଡିଭାଇଡ୍ କରିପାରିବା? ତ ପ୍ରଥମେ ଦେଖ, ପୋରିଫେରା, ପୋରିଫେରା ଏମାନଙ୍କ ନାଁରେ ହିଁ ତାଙ୍କର ଡେଫିନେସନ୍ ତୁମେ ପାଇଯିବ। ପୋରି, ପୋରି ମାନେ ପୋର୍ରୁ ଆସିଛି, ପୋର୍ ମାନେ କଣା କଣା ହେଇଥିବ, ତା ଭିତରେ ବିଳ ହେଇଥିବ ସବୁ, ବୁଝିପାରୁଛ କି ନାହିଁ? ଚାଲ, ଏ ସ୍ପଞ୍ଜ ଦେଖିଛନ୍ତି କେମିତି କଣା ହେଇଥାଏ ତା ଭିତରେ, ସେ ପୋରିଫେରାରେ ଆସିଯିବ, ବୁଝିପାରିଲେ କି ନାହିଁ? ଚାଲ, ତାପରେ ଆସିବ ସିଲେଣ୍ଟାରେଟା, ସିଲେଣ୍ଟାରାଟା, ହେଲା? ୟାକୁ ଆଉ ଗୋଟେ ନାଁରେ ବି କହିପାରିବା, ନାଇଡେରିଆ,
ନାଇଡେରିଆ ବି ଏହାକୁ ଡାକିପାରିବ, ନାଇଡେରିଆ। ଲୋକମାନେ ଏହାକୁ ନାଇଡେରିଆ ବି କୁହନ୍ତି। ତୁମ ବହିରେ ଲେଖା ହେଇନି, ମୁଁ ତୁମକୁ କହିଦେଲି ନାଇଡେରିଆ ବୋଲି, ଯାହାଫଳରେ କି ପଛରେ ତୁମକୁ ଅସୁବିଧା ହେବନି। ତୁମେ ଯେତେବେଳେ କ୍ଲାସ୍ ଇଲେଭେନ୍ ଟୁଏଲ୍ଥକୁ ଯିବ ଏସବୁ ପଢ଼ିବ, ତ ନାଇଡେରିଆ ତୁମେ ଭାବୁଛି ନାଇଡେରିଆ କ'ଣ, ଆମେ ତ ପଢ଼ିନେ, ହେଲା। ସେମ୍ ଜିନିଷ ସିଲେଣ୍ଟାରଟା ଯାହା ନାଇଡେରିଆ ସେ ହେଲା। ତାପରେ ଦେଖ ପ୍ଲାଟିହେଲମାନ୍ଥିସ୍, ପ୍ଲାଟିହେଲମାନ୍ଥିସ୍। ଦେଖ ଏ ପ୍ଲାଟି ତା ନାଁରେ ହିଁ ତା ନାଁ ଅଛି, ପ୍ଲାଟି ମାନେ ପ୍ଲେଟ୍ ଭଳିଆ ଏଇଟା ହେଇଥିବ, ବୁଝିପାରିଲେନି, ପୁରା ଚେପ୍ଟା ଚେପ୍ଟା କୃମି ବି ଆଗକୁ କୁହାଯାଏ, ପ୍ଲେଟ୍ ଭଳିଆ ପୁରା, ବୁଝିପାରୁଛି କି ନାହିଁ। ପ୍ଲେଟ୍ ଦେଖିଛ ନା କେମିତି ପୁରା ପ୍ଲେନ୍ ହେଇଥାଏ, ଠିକ୍ ସେଇଭଳି�। ଏମାନଙ୍କର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ, ମୁଁ ବୁଝିମି ଦୁଇ ପାର୍ଶ୍ୱ ପ୍ରତିସାମ୍ୟ କ'ଣ ହେଲା। ଆମର ବି ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଅଛି, ମାନେ ମଝିରୁ ଯଦି ଆମକୁ କାଟିଦେବ ଏପଟେ ଯେମିତି ଏପଟେ ସେମିତି। ତମେ ପ୍ରତିସମ ଅକ୍ଷ କାଟିବା ଶିଖିଥିଲ କ୍ଲାସ୍ 5-6ରେ, ମନେ ପଡ଼ୁଛି କି ନାହିଁ? ଏମିତି ଥିଲା ଆମର ପ୍ରତିସମ ଅକ୍ଷ, ଏମିତି ପୁରା ମଝିରୁ କାଟୁଥିଲ, ଏ ପାଖରେ ଯାହା ରହିବ ଏ ପାଖରେ ବି ସେୟା ରହିବ। ଆମକୁ ଦେଖୁନ, ଆମକୁ ଧରାଯାଏ ମଝିରୁ ଆମେ କାଟିବା ହେଲା, ପୁରା ନାକ ମଝିରୁ ସିଧାରୁ କାଟିବ, ଏ ପାଖରେ ଯାହା ରହିବ ଏ ପାଖରେ ବି ସେୟା ରହିବ। ଏ ପାଖରେ ବି ଗୋଟେ ହାତ, ତୁମର ଗୋଟେ କାନ ରହିବ, ପାଟିର ଅଧା ଛିଡ଼ି ହେଇଥିବ, ନାକର ଅଧା ଛିଡ଼ି ହେଇଥିବ, ଆଖି ଗୋଟେ ରହିବ, ଏ ପାଖରେ ବି ସେମ୍ ଜିନିଷ ରହିବ ହେଲା। ତ ଏହାକୁ କୁହାଯାଏ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ହେଲା, ବାଇଲେଟ୍ରିକାଲ ସିମେଟ୍ରି ବୋଲି କୁହାଯାଏ ଇଂଲିଶରେ। ଏଇଟା ପ୍ଲାଟିହେଲମାନ୍ଥିସ୍ ପାଖରେ ଦେଖାଯାଏ, ବୁଝିବା ତାକୁ ଚାଲ। ତାପରେ ନିମାଟୋ ହେଲମାନ୍ଥିସ୍, ନିମାଟୋ ହେଲମାନ୍ଥିସ୍। ଆଚ୍ଛା, ଏହାକୁ ନିମାଟୋଡ଼ା ବି କୁହନ୍ତି ଲୋକମାନେ, ନିମାଟୋଡ଼ା ଏକା କଥା, ନିମାଟୋଡ଼ା ଯାହା ନିମାଟୋ ହେଲମାନ୍ଥିସ୍ ବି ସେୟା ହେଇଥାଏ। ଚାଲ ତାପରେ ଦେଖ ଏନିଲିଡ଼ା, ଏନିଲିଡ଼ା ଜିଆ ଯୋକ ସବୁ ୟା ଭିତରେ ଆସିଯିବେ, ବୁଝିପାରୁଛି କି ନାହିଁ? ତାଙ୍କର ବି ମେରୁଦଣ୍ଡ ନଥାଏ, ତମେ ଜାଣିଛ ଜିଆ ଯୋକ ଗୁଡ଼ାର ସବୁ ମେରୁଦଣ୍ଡ ନଥାଏ। ଚାଲ ତାପରେ ଯିବା ନମ୍ବର 6, ଆର୍ଥ୍ରୋପୋଡ଼ା, ଆର୍ଥ୍ରୋପୋଡ଼ା, ଆର୍ଥ୍ରୋପୋଡ଼ା ଏଇଟା ସନ୍ଧିପଦ ଜାତୀୟ ପ୍ରାଣୀ, ତୁମର ଯେତିକି ମଶା ମାଛି କେଞ୍ଚିଡ଼ି ସେ ସବୁ ୟା ଭିତରେ ଆସିଯିବେ ହେଲା, ଆର୍ଥ୍ରୋପୋଡ଼ା ଭିତରେ ଆସିଯିବେ, ସବୁ ସନ୍ଧିପଦ ଜାତୀୟ ପ୍ରାଣୀ। ଚାଲ ତାପରେ ଦେଖ ତୁମର 6-7, 7ରେ ଆମେ ପଢ଼ିବା ମୋଲୁସ୍କା, ମୋଲୁସ୍କା ହେଲା। ଏହା ଭିତରେ ତୁମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆସିବ, ଅକ୍ଟୋପସ୍, ଦେଖିଛ ନା ଅକ୍ଟୋପସ୍ ଦେଖିଛ କି ନାହିଁ ହେଲା? ଅକ୍ଟୋପସ୍କୁ ସବୁ ଚାଇନା ଲୋକମାନେ ଖାଇଯାଆନ୍ତି ସବୁ, ତାକୁ ଧରିକି ସେ ଅକ୍ଟୋପସ୍ର ତାର 8 ଗୋଡ଼ ଅଛି, ସେ ଏମିତି ଏମିତି ବାହାରିକି ପଳାଉଥିବ, କିନ୍ତୁ ଚାଇନାବାଲା ତାକୁ ଧରିକି ତାକୁ ଚୋବେଇ ଖାଇଯିବେ ଏକାବେଳେ ହେଲା, ଦେଖି ଦୁନିଆ ବାହାର କରିବେ ସେ ରୋଗ। ଆହୁରି କ'ଣ ଗୋଟେ ନୂଆ ବାହାର କଲେଣି ହେଲା, ସେ ବଞ୍ଚିତେ ଦେବେନି, ମାରିବେ ସଳା ଆସିକି ଆମକୁ ହେଲା। ତ ଯାହା ତାହା ଖାଇବେ, ଅକ୍ଟୋପସ୍ ପାଖରୁ ଆରମ୍ଭ କରିକି ସେ କିଛି ଜୀବ ଛାଡ଼ନ୍ତିନି। ତ ଚାଇନାବାଲା ଏମିତି ଦୁନିଆରେ କିଛି ଜୀବ ନାହିଁ ଯେଉଁଟାକୁ ସେମାନେ ଖାଇନାହାନ୍ତି। ସେମାନଙ୍କ ପାଇଁ ଏଗୁଡ଼ା ପଢ଼ିବା ବଡ଼ ସହଜ ହେଇଥାଏ, ଆମେ ଦେଖିନି, ସେ ସବୁ ଖାଇଦିଅନ୍ତି ଏଗୁଡ଼ା ଆଣିକି। ତ ତାଙ୍କ ପାଇଁ ଏ ଯେଉଁ ଏମାନଙ୍କ ବିଷୟରେ ପଢ଼ିବା ବଡ଼ ସହଜ ହେଲା, ଆମେ ବି ପଢ଼ିବା ବଡ଼ ସହଜ, ଆମେ ନ ଖାଇଥିଲେ କ'ଣ ହେଲା, ବୁଝିକି ଆମେ ଅତି ସହଜରେ ପଢ଼ିବା, ବୁଝିପାରୁଛି କି ନାହିଁ? ମୋଲୁସ୍କା ଆସିଲା। ତାପରେ ଦେଖ 8 ଆମର ଆସିବ ଏକାଇନୋଡର୍ମାଟା, ଏକାଇନୋଡର୍ମାଟା। ଚାଲ ଆଉ ଗୋଟେ ରହିଗଲା ତୁମର ହେମିକର୍ଡ଼ାଟା, ହେମିକର୍ଡ଼ାଟାକୁ ମୁଁ କାହା ଭିତରେ ରଖିବି ମୁଁ ଆକୁ ପାଉନି, ମେରୁଦଣ୍ଡରେ ରଖିବି କି ମେରୁଦଣ୍ଡରେ ରଖିବି, କାହିଁକିନା ୟାଙ୍କର 2 ଗୁଣ ଥାଏ ହେଲା, ମିଶିକି ଥାଏ ନା, ସେ ମେରୁଦଣ୍ଡି ଆଉ ଅମେରୁଦଣ୍ଡି ଭିତରେ ସେଇଟା ଗୋଟେ ଚାଲି ଆସିବ ହେମିକର୍ଡ଼ାଟା କେଉଁଠି। ତ ତୁମେ ଚାହିଁଲେ ଆକୁ 3 ଗ୍ରୁପ୍ରେ ରଖିଦେଇପାରିବ, ତୁମ ବହିରେ ଏଇଠି 9 ଦେଇକି ଦେଇ ଦିଆହେଇଛି, ବୁଝିପାରିଲେ କି ନାହିଁ? ହେମିକର୍ଡ଼ାଟା, ହେମିକର୍ଡ଼ାଟା, କର୍ଡ଼ାଟା, ହେମିକର୍ଡ଼ାଟାକୁ କାହିଁକି ମୁଁ କହିଲି ଯେ ଇଏ ମେରୁଦଣ୍ଡି ଆଉ ଅମେରୁଦଣ୍ଡି 2 ଗୁଣ ଆସୁଛି? ଦେଖ ତୁମେ ଭାବୁଥିବ ହେମିକର୍ଡ଼ାଟାର ଏଇ ମେରୁଦଣ୍ଡ ଅଛି, ନା ନା, ମେରୁଦଣ୍ଡ ନାହିଁ, ତାଙ୍କର ଏଇ ଗୋଟେ ଗୁଣ ଦେଖାଯାଉଛି, ଗ୍ରସନୀରେ ଗାଲି ଛିଦ୍ର, ବୁଝିପାରୁଛି କି ନାହିଁ? ତାଙ୍କର ଗ୍ରସନୀରେ ଗାଲି ଛିଦ୍ର ହିଁ କେବଳ ଗୋଟେ ଗୁଣ ଅଛି, ନହେଲେ ଆଉ କିଛି ବି ଗୁଣ ତାଙ୍କର ମ୍ୟାଚ୍ କରେ ନାହିଁ। ତେଣୁ ହେମିକର୍ଡ଼ାଟାକୁ ତୁମେ ଅମେରୁଦଣ୍ଡି ପ୍ରାଣୀ ଭିତରେ ରଖିଦେଇପାରିବ, କିଛି ଅସୁବିଧା ନାହିଁ ହେଲା। ଚାଲ ତ ଏଥିସହିତ ଆମର ଅମେରୁଦଣ୍ଡି ପ୍ରାଣୀମାନଙ୍କର ବର୍ଗୀକରଣ ମୁଁ ଏଠି କରିଦେଲି, ତାପରେ ମୁଁ ଏହାକୁ ଗୋଟେ ଗୋଟେ ବୁଝେଇବି ଭଲ ଭାବରେ। ପରିଫେରା, ସିଲେଣ୍ଟାରଟା, ପ୍ଲାଟିହେଲମାନ୍ଥିସ୍, ନିମାଟୋ ହେଲମାନ୍ଥିସ୍ ବା ନିମାଟୋଡ଼ା, ଏନିଲିଡ଼ା, ଆର୍ଥ୍ରୋପୋଡ଼ା, ମୋଲୁସ୍କା, ଏକାଇନୋଡର୍ମାଟା, ହେମିକର୍ଡ଼ାଟା। ତ ଚାଲ ତୁମେ ଚାହିଁଲେ ୟାର ଗୋଟେ ସ୍କ୍ରିନ୍ସଟ୍ ନେଇଯାଅ, ସ୍କ୍ରିନ୍ସଟ୍ ନେଇଯାଅ, ମୁଁ ତାପରେ ତୁମକୁ ପରିଫେରା ବିଷୟରେ ବୁଝାଉଛି। ବର୍ତ୍ତମାନ ଦେଖିବା ପରିଫେରା ପର୍ବର ପ୍ରାଣୀମାନଙ୍କ ବିଷୟରେ। ପରିଫେରା ପର୍ବର ପ୍ରାଣୀମାନଙ୍କୁ ଛିଦ୍ରାଳ ପ୍ରାଣୀ ବୋଲି ବି କୁହାଯାଏ, କାହିଁକିନା ତାଙ୍କର ବିଳ ଥାଏ, ରନ୍ଧ୍ର ଥାଏ, କଣା ଥାଏ ତାଙ୍କ ବଡି ଭିତରେ, ବୁଝିପାରୁଛି କି ନାହିଁ? ପରିଫେରା, ପରି ପୋର୍ସରୁ ଆସି, ପୋର୍ ମାନେ ଇଂଲିଶରେ କଣା ବା ବିଳ, ବୁଝିପାରୁଛି କି ନାହିଁ? ତ ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ସେଇଥିପାଇଁ ଏମାନଙ୍କୁ ପରିଫେରା ବୋଲି କୁହାଯାଏ ବା ଛିଦ୍ରାଳ କୁହାଯାଏ ଓଡ଼ିଆରେ, ବୁଝିପାରୁଛି କି ନାହିଁ? ଓଡ଼ିଆରେ ଏହାକୁ ଛିଦ୍ରାଳ କୁହାଯାଏ, କାହିଁକିନା ତାଙ୍କ ବଡିରେ ଛିଦ୍ର ଥାଏ ବା କଣା ଥାଏ। ଏମାନେ ଜଳଚର ଆଉ ଏମାନଙ୍କଠାରେ ଗତି ନଥାଏ, ଏମାନେ କ'ଣ ଗତି କରିପାରନ୍ତି କି? ନା, ତୁମେ ଦେଖିଛ ସାଇକନ୍ ଦେଖିଥିବ ହେଲା, ଦେଖ ଇଏ ଜଳରେ ରହେ ସାଇକନ୍,
ଆଉ ସାଇକନ ଗୋଟେ ଜାଗାରେ ରହେ, ତା ଦେହରେ ଦେଖ କେମିତି ବିଳ ହେଇଛି। ସାଇକନ ଗୋଟେ ଗଛ ନୁହେଁ, ଏଇଟା ପ୍ରାଣୀଟା, କିନ୍ତୁ ଏହାର ଗତି ନଥାଏ, ଏ ଗତି କରିପାରେନି, ଗୋଟେ ଜାଗାରେ ଥାଏ। ଏହା ଦେହର କଣା ଥାଏ ଆଉ ସେଇ କଣା ବାଟେ ଦେଇକି ସେ ଖାଦ୍ୟ ଆଉ ଅମ୍ଳଜାନ ଗ୍ରହଣ କରିପାରିବ, ବୁଝିପାରିଲେ କି ନାହିଁ। ସେ କଣାକୁ ଆମେ କହିବା କେନାଲ ତନ୍ତ୍ର, ବୁଝିପାରୁଛ ନା ନାହିଁ। ଚାଲ, ବର୍ତ୍ତମାନ ଏମାନଙ୍କ ଶରୀର ଛିଦ୍ର ଆଉ ରନ୍ଧ୍ର ଯୁକ୍ତ, ଏମାନଙ୍କୁ ପରିଫେରା ବା ଛିଦ୍ରାଳ ପ୍ରାଣୀ ବୋଲି ବି କୁହାଯାଏ। ଏମାନେ ଜଳଚର ଏବଂ ଏମାନଙ୍କଠାରେ ଗତି ନଥାଏ। ଏମାନଙ୍କ ଶରୀରରେ ଟିସୁ ନଥାଏ, ବହୁତ ଇମ୍ପୋର୍ଟାଣ୍ଟ କଥା, ଟିସୁ ନଥାଏ। ଟିସୁ ବୁଝୁଛ ତୁମେ, ଟିସୁ ବୁଝିପାରୁଛ କି ନାହିଁ। ଦେଖ, ଆମ ଶରୀରର ଜୀବ ଶରୀରର ମୌଳିକ ଏକ କହୁଛି କୋଷ। ବିନା କୋଷରେ ପ୍ରାଣୀ ରହିପାରିବ କି? ନା, କୋଷ ଯାହାର ନଥିବ ସେ ଜୀବ ନୁହେଁ। ଯେମିତିକି ଦେଖ, ପଦାର୍ଥର କ୍ଷୁଦ୍ରତମ କଣିକା କ'ଣ? ଏଟମ। ଏଟମ ମାନେ ବୁଝିପାରୁଛ ପରମାଣୁ। ପଦାର୍ଥର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ଠିକ୍ ସେଇଭଳିଆ ଦେଖ, ଗୋଟେ ଜୀବର ମୌଳିକ ଏକକ ହେଉଛି ଜୀବକୋଷ। ବିନା କୋଷରେ ଜୀବ ତିଆରି ହୋଇପାରିବ ନାହିଁ। କୋଷ ରହିବା ଦରକାର, ଏକ କୋଷ ହେଉ କି ବହୁ କୋଷ ହେଉ, କୋଷ ରହିଲେ ହିଁ ସେ ଜୀବ ହୋଇପାରିବ। ତ ବର୍ତ୍ତମାନ ଦେଖ, ବହୁତ ଗୁଡ଼ା କୋଷ ମିଶିକି ଟିସୁ ତିଆରି କରନ୍ତି, ଟିସୁ ତିଆରି କରନ୍ତି, ଆଉ ବହୁତ ଗୁଡ଼ା ଟିସୁ ମିଶିକି ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରନ୍ତି, ଆଉ ବହୁତ ଗୁଡ଼ା ଅଙ୍ଗ ପ୍ରତ୍ୟଙ୍ଗ ମିଶିକି ତନ୍ତ୍ର ତିଆରି କରନ୍ତି ବା ସିଷ୍ଟମ ତିଆରି କରନ୍ତି। ବହୁତ ଗୁଡ଼ା ତନ୍ତ୍ର ମିଶିକି ତୁମର ମାନବ ଶରୀର ତିଆରି କରନ୍ତି, ହେଲା। ମାନବ ଶରୀର, ମାନବ ଶରୀର ହେଉ କି ଯଦି କୌଣସି ଜୀବର ଶରୀର ହେଇଥିବ ତାହେଲେ ଜୀବର ଶରୀର ତିଆରି ହେବ। ଆମ ଶରୀର ବି ଏମିତି ତିଆରି ହେଇଥାଏ, ବୁଝିପାରିଲେ କି ନାହିଁ। କିନ୍ତୁ ଏକକୋଷୀ ପ୍ରାଣୀମାନଙ୍କର ଟିସୁ ରହିବନି, କାହିଁକିନା ତାଙ୍କର କୋଷ ତ ଗୋଟେ, ବହୁତ ଗୁଡ଼ା କୋଷ ମିଶିଲେ ଟିସୁ ତିଆରି ହେବ, ବୁଝିପାରିଲେ କି ନାହିଁ। କିନ୍ତୁ ଏଇ ଦେଖ, ଏଇ ଯେଉଁ ପରିଫେରା ପର୍ବର ଯେଉଁ ପ୍ରାଣୀମାନେ ଅଛନ୍ତି ତାଙ୍କର ବି ଟିସୁ ନଥାଏ, ଟିସୁ ନଥାଏ, କୋଷ ତ ଥାଏ, ଏମାନେ ବହୁ କୋଷ ଯିବ, ବୁଝିପାରିଲେ କି ନାହିଁ। ଏମାନେ ହେଉଛନ୍ତି ପୃଥିବୀର ପ୍ରଥମ ବହୁ କୋଷ ଯିବ। ଆଉ ଗୋଟେ ପଏଣ୍ଟ ଏଠି ଏଡ୍ କରିଦିଅ, ତୁମେ ଚାହିଁଲେ ଏଠି ଲେଖିପାରିବ ଯେ ଏମାନେ ପୃଥିବୀର ପ୍ରଥମ ବହୁକୋଷୀ ଜୀବ ଅଟନ୍ତି, ବୁଝିପାରିଲେ କି ନାହିଁ। ଚାଲ, ବର୍ତ୍ତମାନ ଏମାନଙ୍କର ଟିସୁ ନଥାଏ, ଯେହେତୁ ଟିସୁ ନଥାଏ ତାହେଲେ ବିଭିନ୍ନ ତନ୍ତ୍ର କେମିତି ତିଆରି ହେବ, ବୁଝିପାରିଲେ କି ନାହିଁ। ଅଙ୍ଗ କେମିତି ତିଆରି ହେବ, ତନ୍ତ୍ର କେମିତି ତିଆରି ହେବ, ଏହାଙ୍କର ମୁହଁ ନାକ କାନ ପାଟି ଏଗୁଡ଼ା ସବୁ ତୁମେ ପାଇବ ନାହିଁ, ଟିସୁ ହିଁ ତ ନାହିଁ, କେମିତି ତିଆରି ହେବ ଏସବୁ, ବୁଝିପାରିଲେ କି ନାହିଁ। ତ ଜଳରୁ ଖାଦ୍ୟ ଆଉ ଅମ୍ଳଜାନ ତିଆରି କରିବା ପାଇଁ ଏମାନଙ୍କ ଶରୀରରେ ଗୋଟେ କେନାଲ ତନ୍ତ୍ର ଥାଏ, ବୁଝିପାରିଲେ କି ନାହିଁ। ଟିସୁ ନାହିଁ, କିନ୍ତୁ ଜଳରୁ ଖାଦ୍ୟ ଆଉ ଅମ୍ଳଜାନ ନେବା ପାଇଁ ତାଙ୍କର କେନାଲ ତନ୍ତ୍ର ଥାଏ, ହେଲା। ସେ ଯେଉଁ ବିଳ ବାଟେ ଅଛି, ସ୍ପୋର ଗୁଡ଼ା ଅଛି ତାଙ୍କର, ଏ ଯେଉଁ ପୋର ଗୁଡ଼ା ଅଛି ସେ ବେଟ ଦେଇକି ସେମାନେ ନେଇପାରିବେ। ଏମାନଙ୍କ ଶରୀର ସିଲିକାମୟ, ମାନେ ବାଲିଆ ବାଲିଆ ଲାଗିବ ତାଙ୍କ ଶରୀର, ସିଲିକାମୟ। କଣ୍ଟିକା ଆଉ ସ୍ପଞ୍ଜିନ୍ ଥାଏ ଏହାଙ୍କର, କ'ଣ ଥାଏ? ସ୍ପଞ୍ଜିନ୍ ତନ୍ତୁ ଥାଏ ତାଙ୍କ ଶରୀରରେ, ସ୍ପଞ୍ଜିନ୍ ତନ୍ତୁ ଦେଖାଯାଏ। ତ ବର୍ତ୍ତମାନ ଯଦି ତୁମକୁ ପ୍ରଶ୍ନ ପଚାରୁଛି ଏକ୍ଜାମ୍ରେ ସ୍ପଞ୍ଜିନ୍ ତନ୍ତୁ କେଉଁମାନଙ୍କର ଥାଏ, କେଉଁ ପର୍ବର ପ୍ରାଣୀମାନଙ୍କ ପାଖରେ ଥାଏ, ତୁମକୁ କହିବ ପରିଫେରା ପର୍ବର ପ୍ରାଣୀମାନଙ୍କ ପାଖରେ ଥାଏ। ତାଙ୍କ ଶରୀର କେମିତି ସିଲିକାମୟ, ବାଲିଆ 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 ତୁମକୁ ଲାଗିବ, ବୁଝିପାରୁଛ କି ନାହିଁ। ଆଚ୍ଛା, କଣ୍ଟିକା ବି ଥାଏ ତାଙ୍କର, ଉଦାହରଣ ନେଇଯାଅ ସାଇକନ। ଆଚ୍ଛା, ୟୁପ୍ଲେକ୍ଟେଲା, ୟୁପ୍ଲେକ୍ଟେଲା ତୁମେ ଦେଖିଥିବ, ୟୁପ୍ଲେକ୍ଟେଲା ବି ସେଇଭଳିଆ ଦେଖ, ଧଳା ଧଳା ଗୋଟେ ଜିନିଷ ସେଇଟା, ୟୁପ୍ଲେକ୍ଟେଲା ବହୁତ ଗୁଡ଼ା ଏକା ସାଙ୍ଗରେ ଉଠିଥିବ, ଗୋଟେ ଗୁଲଦସ୍ତା ଭଳିଆ ଦେଖାଯାଏ, ଫୁଲଦାନୀ ଭଳିଆ ଦେଖାଯାଏ। ଫରେନ୍ରେ ଲୋକମାନେ ସବୁ ତାଙ୍କର ଗୋଲାପ ଫୁଲ ତୋଡ଼ା ନ ଦେଇକି ସେଇଗୁଡ଼ା ଦିଅନ୍ତି, ୟୁପ୍ଲେକ୍ଟେଲା ତାଙ୍କୁ ଦିଅନ୍ତି। ୟୁପ୍ଲେକ୍ଟେଲା ମାନେ ବହୁତ ଗୁଡ଼ା ସେଗୁଡ଼ା ଫୁଲ ଭଳିଆ ଦେଖାଯାଏ, ବୁଝିପାରିବେନି, କିନ୍ତୁ ସେଗୁଡ଼ା ଗଛ ନୁହେଁ, ସେଗୁଡ଼ା ପ୍ରାଣୀ ଗୁଡ଼ା, ବୁଝିପାରୁଛ ନା, ଆମେ ପ୍ରାଣୀ ଜଗତ ବିଷୟରେ ପଢ଼ୁଛେ। ତ ୟୁପ୍ଲେକ୍ଟେଲା ତୁମେ ବୁଝିପାରିଲ। ତାପରେ ଦେଖ ସ୍ପଞ୍ଜିଲା, ସ୍ପଞ୍ଜିଲା ହେଉଛି ଆକୁ ବାଥ୍ ସ୍ପଞ୍ଜ ବୋଲି କୁହାଯାଏ। ଏଇଟା ସ୍ପଞ୍ଜ ଗୁଡ଼ା, ଆମେ ଗାଧେଇଲା ବେଳେ ଯେଉଁ ସ୍ପଞ୍ଜ ୟୁଜ୍ କରୁନି, ଇଏ ହେଉଛି ସ୍ପଞ୍ଜିଲାରୁ ତିଆରି। ସ୍ପଞ୍ଜିଲା ହେଉଛି ଗୋଟେ ଜୀବ, ବୁଝିପାରୁଛ, ତୁମେ ତାକୁ ନିର୍ଜୀବ ବୋଲି ଭାବିକି ତାକୁ ଘୋଷି ଚାଲିଛ ଦେହରେ, ନା, ସେ ହେଉଛି ଗୋଟେ ଜୀବ ବା ପ୍ରାଣୀ ଜଗତରୁ ସେ ଆସିଛି, ହେଲା, ଉଦ୍ଭିଦ ନୁହେଁ, ସେ ଗୋଟେ ପ୍ରାଣୀ। ସ୍ପଞ୍ଜଟା ହେଉଛି ଗୋଟେ ପ୍ରାଣୀ, ତା ଭିତରେ ଛିଦ୍ର ଥାଏ ନା, ସ୍ପଞ୍ଜ ଦେଖିଛି ନା କେମିତି କଣା କଣା ଥାଏ, ହେଲା। ତ ୟୁଜି ସ୍ପଞ୍ଜିଲା, ଏମାନେ ପୃଥିବୀର ପ୍ରଥମ ବହୁକୋଷୀ ଜୀବ। ଚାଲ, ଏଥିସହିତ ଆମର ପରିଫେରା ପର୍ବ ବିଷୟରେ ସବୁ କନସେପ୍ଟ କ୍ଲିଅର ହେଇଯାଉଛି। ପରିଫେରା ତୁମେ ବୁଝିପାରିଲ, କ'ଣ କ'ଣ ଏକ୍ଜାମ୍ପଲ ଦେଇପାରିବ, ସାଇକନ, ୟୁପ୍ଲେକ୍ଟେଲା ଏବଂ ସ୍ପଞ୍ଜିଲା, ବୁଝିପାରୁଛ। ଚାଲ, ବର୍ତ୍ତମାନ ଦେଖିବା ସିଲେଣ୍ଟାରାଟା ପର୍ବର ପ୍ରାଣୀମାନଙ୍କ ବିଷୟରେ। ସିଲେଣ୍ଟାରାଟା ପର୍ବର ପ୍ରାଣୀମାନଙ୍କୁ ନାଇଡେରିଆ ପର୍ବର ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ନାଇଡେରିଆ କେମିତି ଲେଖିବ ଦେଖ, CNIDARIA, ନାଇଡେରିଆ। ଏଠି ସିର କିଛି ବି କାମ ନାହିଁ, ଖାଲି ସେମିତି ହିଁ ବସିଛି, ବୁଝିପାରୁଛି କି ନାହିଁ। ଇଂଲିଶ ଭାଷା ପରେ ତାକୁ ଆମେ କିଛି କହିପାରିବାନି। ନଲେଜ୍ ଲେଖିବେ, ପଢ଼ିବେ ନଲେଜ୍। ନିମୋନିଆ ଲେଖିବେ, ପି ରୁ ଷ୍ଟାର୍ଟ ହେବ, ସେଇଟା ପି ସାଇଲେଣ୍ଟ ଅଛି। ସାଇକୋଲୋଜିରେ ପି ଆଗରେ ବସିଯିବ, କିନ୍ତୁ ପି ସାଇଲେଣ୍ଟ ଅଛି। ଆରେ ସାଇଲେଣ୍ଟ ଯଦି ଅଛି ଲେଖୁଛ କାହିଁକି ତୁମେ, ହେଲା। ତ ତାଙ୍କ ଭାଷା ସେମିତି ଆମେ କିଛି କହିପାରିବା ନାହିଁ। ତ ବର୍ତ୍ତମାନ ଦେଖ, ସିଲିଣ୍ଡରଟା ତାକୁ ନାଇଡେରିଆ ପର୍ବ ବୋଲି କୁହାଯିବ। ଏହାର ବିଶେଷତ୍ୱ କ'ଣ ନା, ଏମାନେ ମଧୁର ଜଳ ବା ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବରେ କଲୋନୀ ଗଠନ କରିକି ରୁହନ୍ତି। ଏକା ରହିପାରିବେ, ମିଳିତ ଭାବରେ କଲୋନୀ ଗଠନ କରିକି ଗ୍ରୁପ୍ କରିକି ବି ଏମାନେ ରହିପାରିବେ। ଚାଲ, ଏମାନଙ୍କ ଶରୀର ଦୁଇ ପ୍ରକାରର, ନଳାକୃତି ହେଇପାରିବ, ନଳୀ ଭଳିଆ,
नळी भळिया हेई परिवो छत्ता भळिया हेई परिवो एमिति बुझि पारजे कि नै नळाकृति हेई परिवो छत्ताकृति हेई परिवो नळी भळिया हेई परिवो छत्ता भळिया हेई परिवो बुझि पारजे कि नै एमानको एक नळी विशिष्ट प्राणी बोली भी कहा जाए गुटे नळी अछि बोली तांको आजे एक नळी विशिष्ट प्राणी हाइड्रा को देखि जना हाइड्रा ता ऊपर केमिति सब बाहर छि सुता भळिया बुझि पारजे कि नै तो हाइड्रा को देखि दिबा जे गुटे नळी विशिष्ट प्राणी देखो एमाने मुख बाटे खाद्य खाई पुणि से ही मुख बाटे मलत्याग करते जे पटे खाती से पटे हगंती एमाने बुझिपारे कि नहीं तो सिलेंटारटा पर्वर प्राणी मैंने जे पटे खाती से पटे हगंती आउ कौ पर्वर प्राणी मैंने एमतिया करती प्लाटिहेलमंथिस या परे आमे पढ़ा प्लाटिहेलमंथिस प्लाटिहेलमंथिस पर्वर प्राणी मैंने जे पटे खाती से पटे हगि दिखती एमने भी ठीक से भाया है जे पटे से खाद्य खाती से पटे मलत्याग करतीपर देख मुख चारिपाखे सरुआ लंबा पोला और निदा कर्षिका मान थाए मुख चारिपाखे हाइड्रा को देखनी है हाइड्रार चित्र तुम देखी पार हाइड्रा कौन हो देख मुख चारिपाखे कमी कर्षिका गुड़ा सब बाहर है सरुआ लंबा पोला निदा कर्षिका मान सब बाहरी थाएर देख एम शरीर टीस्यू थाए परिफेरारे टीस्यू नथिला सेमानकर टीस्यू नथिला कि सेमानकर गति भी नथिला सेमान गति भी करि पारु नथिले किंतु एमानकर देखो एमानकर टीस्यू अछि किंतु पाचन तंत्र स्नायु तंत्र रक्त संचालन तंत्र नथाय बुझि पारछ कि नै टीस्यू अछि माने तार अंग प्रत्यंग भी रहिबा दरकार अंग प्रत्यंग रहिले तार तंत्र भी रहिबा दरकार सिस्टम भी रहिबा दरकार किंतु हमको एटी क्लियर कर दबा पई पडिबो जे कोउ कोउ तंत्र एठी नै पाचन तंत्र यार नै स्नायु तंत्र नै रक्त संचालन तंत्र नै पाचन तंत्र नै बोली त जे पटे खाइ दउ से पटे बाहर कर दउ छी बुझि पारछ कि नै पाचन तंत्र नै रुसै करथले से नै पेट भितर गोटे से आउ गोटे के बटे बाहर करता ना से जेपटे खाइब से पटे मलत्याग करदेव देख तार पाचन तंत्र स्नायु तंत्र रक्त संचालन तंत्र न थाए है यार एग्जांपल तुम देखनी हाइड्रा सी एनिमोन प्रबाल जेलीफिश गुड़ा हूँ यार सब एग्जांपल बुझिपार चलो बर्तमान आम देखा प्लाटिहेलमंथिस पर्व विषय बर्तमान तुम चाहिए यार गोटे स्क्रीनशॉट नहीं जाओ मुँ तुमको प्लाटिहेलमंथिस बुझाऊँ प्लाटिहेलमंथिस पर्वर प्राणी मान को इंग्लीश में फ्लाट वर्म बोली भी कहा जाए ओडिया कहले चेप्टाक्रोमी फ्लाट वर्म मान पूरा समतल हो शरीर देख प्लाटिहेलमंथिस प्लाटी मैंने कौन प्लेट भाया आकार प्लेट भाया तुम्हें जो खाऊ प्लेट तार आकार केमिका पूरा समतल होता है प्लेन होता है उपरी भाग में ठीक से भाया ये प्लाटिहेलमंथिस पर्वर प्राणी मैंने अच्छा शरीर उपरी भाग पूरा प्लेन समतल होता है सेपाई क्या प्लाटिहेलमंथिस प्लेट भाया आकार एम को चेप्टाकृमी कहते एम शरीर केमी चेप्टाकृमी मैंने शरीर केमी चेप्टा है पतला आ कमल धरले नरम लगे एम मुख देखिए खाद्य ग्रहण आ मल निष्कासन हुए जेपटे खाती से पटे से बाहर कर दिखती आउ कौ पर्वर प्राणी मैंने यहाँ करती प्लाटिहेलमंथिस पर्वर प्राणी मान भाया भेरी गुड सिलेंटारटा पर्वर प्राणी मैंने भी ठीक यही करती पूर्व तुमको पढ़ाई देखिए आसली जो सिलेंटारटा पर्वर प्राणी मैंने भी मुख बाटे देखिए खाद्य नि आउ से पटे देखिए निष्कासन कर दिखती मल निष्कासन करती मुख बाटे देखिए हाइड्रा हूँ तार गोटे एग्जाम्पल सिलेंटारटा पर्वर प्राणी ठीक से भाया देख प्लाटिहेलमंथिस पर्वर प्राणी मैंने जेपटे खाती से पटे बाहर कर दिखती मल निष्कासन करती अच्छा एमकर पाचन तंत्र अच्छी कि नहीं सब बड़ कथा हूँ एमकर टीस्यू अच्छी है तो आउ गोटे पॉइंट लिखिद तुम जे एमकर टीस्यू थाए टीस्यू थाए मैंने तंत्र भी रहा दरकार सिस्टम भी रहा दरकार यांकर विकसित पाचन तंत्र थाए है एमकर पाचन तंत्र थाए तथापि भी से मुह बाटे मल निष्कासन करती तो ये लिखे जे विकसित पाचन तंत्र एमकर अच्छी हला किंतु एमानक पाखरे नर्वस सिस्टम नाही स्नायु तंत्र नाही आउ ब्रेन भी नाही 50% झियो मानक भलिया एमानक पाखरे ब्रेन भी नाही प्लाटिहेलमंथिस पर्वर प्राणी मानक पाखरे ब्रेन नाही हला मु गोटे भिडियो देखी जोधरे कि गोटे पु कहूँ 50% झियो मानक पाखरे ब्रेन न थाए आउ से गोटे झियो रागि जाइ कहूँ जे कौन कहल 50% झियो मानक पाखरे ब्रेन न थाए तुम कथा चेंज कर आम पाखरे ब्रेन अच्छी हला तो से पुओ कहूँ हौ हौ है बाबा 50% झील मान पाखे ब्रेन थाए तापर से झील खुशी हो जाओ मत कहले 50% झील मान पाखे ब्रेन थाए अरे बोका से तो सही कथा कहला जब 50% झील मान पाखे ब्रेन अच्छी तेल आउ बाकी 50% झील मान पाखे ना से कथा से बुले कि कहला कि ये बुझीपारा ना बुझीपारे कि नहीं तो बर्तमान 50% झील मान भाया प्लाटिहेलमंथिस पर्वर प्राणी मान पाखे भी ब्रेन ना तो एम ब्रेन व मस्तिष्क ना मस्तिष्क बा मस्तिष्क स्पेलिंग भूल गल मुद्नेश्वर कह दि मस्तिष्क एवं नर्भस सिस्टम बा स्नायुतंत्र ना मस्तिष्क एवं स्नायुतंत्र ना एमकर बुझिपारे कि नहीं
चलो वर्तमान देख एम शरीर में द्विपार्श्व प्रतिसाम्य देखाए द्विपार्श्व प्रतिसाम्य मानने बायोलेट्रिकल सिमेट्री मानने दुईटा पाख सामान देखा द्विपार्श्व प्रतिसाम्य मानने दुईटा पाख सामान भाया देखा तुम्हें देखिए तुम जकृत कृमीटा तुम एमतिका बोधे एम तुम जकृत कृमी ताकि आम काटिद एपटे जहाँ देखा एपटे भी सेम ना तो द्विपार्श्व प्रतिसाम्य देखा कि नहीं है जकृत कृमी फिता कृमी एगुटा सब तुम एक्जामपल तो जकृत कृमि के रोचे ना मेढा मानक पाचन तंत्र सॉरी मेढा मानक जकृत रोचे जकृत कृमि ना तो जकृत रोज आमर जकृत कृमि ये मेढा मानक जकृत रोचे आ रोग सृष्टि करें सब पारासाइट्स परजीवी अटंती एमने अन्य जीव शरीर में रहीकि शरीर क्षति घटे कि निजे खाद्य ग्रहण करती शरीर रोग तैयारी करती व्याधिजातक भी कहुए कौन कहुए व्याधिजातक रोग सृष्टि करुवा कृमि रोग सृष्टि करुवा कृमि बुझिपारे कि तो एम शरीर में द्विपार्श्व प्रतिसाम्य देखा जाए द्विपार्श्व प्रतिसाम्य क्या कह जाए तुम बुझिपार कि आम शरीर में भी द्विपार्श्व प्रतिसाम्य देखा जाए कि हाँ बिल्कुल देखा जाए आम शरीर में चलो यार उदाहरण नहीं जाए आम जकृत कृमि फिता कृमि फिता कृमि देखी कि नहीं जकृत कृमि तो तुमको मुझे देखेदेली है फिता कृमि हूँ तुम देख टेप न था कि टेप वर्म बोलिया को कहुए अरे जितेबाला दर्जी तुम माप निए तुम लुगा तैयारी से टेप भाया तुम फिता कृमिटे देखा जाए बुझिपारे कि नहीं तो जकृत कृमि फिता कृमि प्लानारिया एगुड़ा हूँ सब तरह एक्जामपल प्लाटीहेलमेंथिस पर्वर थी प्राणी मानक उदाहरण तो चलो वर्तमान जी निमाटोहेलमेंथिस प्राणी मानक विषय में बुझा तो तुम चाहिए यार गोटे स्क्रीनशॉट नहीं पार वर्तमान आम निमाटोहेलमेंथिस निमाटोडा पर्वर प्राणी मानक विषय में बुझा एम ओडिया गोल कृमि बोली कहुए एम साधारणतः ओदामाटी किंवा पानी बास करती शरीर बहुकोष विशिष्ट और त्रिस्तरीय बहुकोष विशिष्ट मान होने बहुकोषी जीव एम शरीर में बहुत गुड़ा कोष देखा जाए आउ एम शरीर त्रिस्तरीय तीन टा स्तर थाए बुझिपार कि नहीं चलो एम शरीर मध्य प्रकृत प्रगुहा न थाए या पूर्व आम प्लाटीहेलमेंथिस पर्व विषय में पढ़ते प्लाटीहेलमेंथिस पर्वर प्राणी मानक प्रकृत प्रगुहा न थाए एम प्रगुहा न थाए चलो एमंर लिंग सब अलग लिंग अलग मानते तुम्हें पुरुष गोल कृमि आउ माई गोल कृमि को चिन्ह पार बुझिपार मानने अंडीरा गोल कृमि माई गोल कृमि एमती था सेना बुझिपना तर लिंग अलग थाए तो उदाहरण नहीं जा दशकृमि जियाकृमि गोदर कृमि अंकुश कृमि दशकृमि जियाकृमि गोदर कृमि अंकुश कृमि ये सब कृमि गुड़ा जहाँ रहा है निमाटोहेलमेंथिस पर्वर अंतर्भुक्त एम को कौन कहमाटोडा पर्वर प्राणी बोली कहु बुझिपार कि नहीं चलो देखो एबे एमानकर पाचन तंत्र थाए कि नहीं हाँ एमानकर विकसित पाचन तंत्र थाए किंतु एमानकर ब्रेन अच्छी कि नहीं ब्रेन डेवलप्ड ब्रेन न थाए हला विकसित मस्तिष्क एमानकर न थाए देखो जमीती पूर्वर मुझे क्लास करी तुम जैव विविधता विषय सेकेंड पार्ट मुझे आ पार्ट्रे मत गोटे पिला कमेंट कर सर आप बहुत टाइम वेस्ट करुँचे गपिकी है तो बर्तमान मुझसे पिला को पचारे चाहूँगी जो बर्तमान पर्यटन तुम्हें मो ना जाच कि मो ना कौन कहीं जाच मुझे कहे मो ना कौन मुझको कहीं मो चैनल को सब्सक्राइब कर मो चैनल को लाइक कर मो चैनल कमेंट कर अने को सेयार कर एमती के किसी केवे भी मुझे तो तुम टाइम केवटू वेस्ट है हाँ मुझको सेठी किसी जाति कास्ट सिस्टम विषय में बुझेली है कहीं तुम पाठ बही नी से नलेजेबल जिनस तुम्हें जानवा निहाती दरकार से एजुकेशन रिलेटेड जिनस है आम शरीर आम समाज में जो कुप्रथा रही कास्ट सिस्टम तार रियल जड़ विषय तुम जानवा दरकार ना तो मुझे विषय में तुमको बुझेपी से कथा कही तुमको से कहानी तुमको शुणी बुझीपार एमती नहीं खाली बस खाली कथ कौ तुम सहित कथ कौ तुम टाइम वेस्ट करुला टाइम केमती वेस्ट हुए मुझे भी आसला बेल तुमको कही मो चैनल को आसिक सब्सक्राइब कर ना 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 सब्सक्राइब कर मो चैनल को तुम्हें आसगल मैंने लाइक कर आसिकी अन्न मान को सेयार कर मो चैनल व्यूज बढ़ू अरे मत से सब किसी दरकार नहीं तुम्हें लाइक कर न लाइक कर कि मुझे तुम नलेज बढ़ू बास मुझे देख मुशा को कोचिंग फ्री करवाई चाहूँगी मानने बहुत क्वालिटी एजुकेशन तुम पाखे जमी पहुँचु एक तुमको तुम्हें चाहूँ बुझिपारे कि नहीं तो मुझे चाहूनी तुम्हें आसिक ये टाइम वेस्ट कर टाइम वेस्ट तुम्हें कौन पर भावुच तुम भाया पी मूँ बुक वर्म बोली कहुए बुक वर्म बुझिपारे कृमि बुक वर्म कौन कहुए तुमको बुक वर्म मानने हिंदी में कहले किताब का कीड़ा मानने किताब जहाँ लिखाई आमको खाली से बुझाँ आउ बाहर जिनस जब आमको किसी कहले से आम पाठ बहिर्भूत जिनस आम टाइम वेस्ट हो देख यू कि भी ना तुमको से विषय किताब तो तुमको किए भी पढ़ेदेव मुझे पढ़ाऊँ से बहुत टीचर अच्छा मो भाया मुझे एवरेज टीचर बहुत
ମୁଁ ବହୁତ ମାନେ ନିଜକୁ ଖରାପ ଟିଚର ବୋଲି କହୁଛି, କିନ୍ତୁ ମୋଠୁ ବହୁତ ଭଲ ଭଲ ଟିଚର ଅଛନ୍ତି, ତମେ ସେମାନଙ୍କ ପାଖରୁ ଜ୍ଞାନ ଆହରଣ କରିପାରିବ ହେଲା। କିନ୍ତୁ ଏସବୁ ଜିନିଷ ତମକୁ କିଏ ଶିଖେଇବ? ଯେ ଜାତି ସିଷ୍ଟମ ତମେ ତ ସେଇ ବିଲିଭ କରିକି ଚାଲିଛ ନା, ଯେ କାଷ୍ଟ ସିଷ୍ଟମ ଆମର ଏହା ଅଛି ଯେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସେ ସବୁଠୁ ସାନ ଜାତି, ମୁଁ ବଡ଼ ଜାତି, ମୁଁ ତାକୁ ଛୁଇଁବିନି। ତ ସିଏ ଯେଉଁ ହୀନମନ୍ୟତା ତମ ମନରୁ ଦୂର ହେବା ଦରକାର। ଏଜୁକେସନର ରିଏଲ ମୋଟିଭ ହେଉଛି ଏଇଟା, ବୁଝିପାରୁଛ କି? ତ ବର୍ତ୍ତମାନ ତମେ ପୁଣି ଚାଲି ଆସି କହିବ ସାର୍ ଟାଇମ୍ ୱେଷ୍ଟ ହେଉଛି, ତ କିଛି ନାହିଁ। ତ ଏମାନଙ୍କର ସେମାନଙ୍କର ବି ବ୍ରେନ୍ ନାହିଁ ହେଲା, ତମର ବି ବ୍ରେନ୍ ବିକଶିତ ହେଇନାହିଁ ଏଙ୍କରି ଭଳିଆ, ନିମାଟୋ ହେଲମେନ୍ଥିସ୍ ପର୍ବର ପ୍ରାଣୀମାନଙ୍କ ଭଳିଆ ତ ବ୍ରେନ୍ ବି ବିକଶିତ ହେଇନାହିଁ। ତ ସେଇଥିପାଇଁ ତମେ ସେଇଭଳିଆ କମେଣ୍ଟ କଲ ହେଲା। ତ ଏମାନଙ୍କର ବିକଶିତ ବ୍ରେନ୍ ନଥାଏ, ନୋ ବିକଶିତ ମସ୍ତିଷ୍କ, ଏମାନଙ୍କର ବିକଶିତ ମସ୍ତିଷ୍କ ନାହିଁ, ବୁଝିପାରିଲ? ଚାଲ ବର୍ତ୍ତମାନ ନିମାଟୋ ହେଲମେନ୍ଥିସ୍ ପର୍ବର ପ୍ରାଣୀମାନଙ୍କ ବିଷୟରେ ଆମେ ସବୁ କିଛି ଜାଣିପାରିଲୁ। ଏକ୍ଜାମ୍ପଲ ନେଇଯିବ ଦଶକୃମି, ଜିଆକୃମି, ଗଦରକୃମି, ଅଙ୍କୁଶକୃମି, ବୁଝିପାରିଲ? ଏସବୁ ଯେତିକି କୃମି ରହିଲା ସେ ହେଉଛି ନିମାଟୋଡ଼ା ପର୍ବର ଅନ୍ତର୍ଭୁକ୍ତ ହେବେ। ତାପରେ ଦେଖ ଆମେ ଏନିଲିଡ଼ା ପର୍ବର ପ୍ରାଣୀମାନଙ୍କ ବିଷୟରେ ପଢ଼ିବା, ଯାହାକି ଜିଆ, ଜୋକ, ନେରିସ ଇତ୍ୟାଦି ପ୍ରାଣୀମାନଙ୍କୁ ଅନ୍ତର୍ଭୁକ୍ତ କରୁଛି। ତ ତମେ ଚାହିଁଲେ ଏହାର ଗୋଟେ ସ୍କ୍ରିନ୍ସଟ୍ ନେଇଯାଅ, ମୁଁ ତମକୁ ଏନିଲିଡ଼ା ପର୍ବର ପ୍ରାଣୀମାନଙ୍କ ବିଷୟରେ ବୁଝାଉଛି। ଏନିଲିଡ଼ା ପର୍ବର ପ୍ରାଣୀମାନଙ୍କ ବିଷୟରେ ବୁଝିବା, ଏମାନଙ୍କୁ ଅଙ୍ଗୁରୀୟ ମାଳ ବୋଲି ମଧ୍ୟ କୁହାଯାଏ, କାରଣ ଏମାନଙ୍କ ଯେଉଁ ଶରୀର ଅଛି ଏ କ୍ଷୁଦ୍ର କ୍ଷୁଦ୍ର ମୁଦି ଭଳିଆ ଅଂଶ ଦ୍ୱାରା ଗଠିତ ବା ଅଙ୍ଗୁରୀୟ ଭଳିଆ ଜିନିଷ ଦ୍ୱାରା ଗଠିତ ହୋଇଥାଏ, ସେଥିପାଇଁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି ମଧ୍ୟ କୁହାଯାଏ ହେଲା। ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କୁହାଯାଏ। ଏମାନେ କେମିତି ଚଳପ୍ରଚଳ କରନ୍ତି? ପାର୍ଶ୍ୱପାଦ ଦ୍ୱାରା ହେଲା, ପାର୍ଶ୍ୱପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ପାର୍ଶ୍ୱପାଦକୁ ଇଂଲିଶରେ ସିଟା ବୋଲି ବି କହିପାରିବ, ପାର୍ଶ୍ୱପାଦ ବା ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନଙ୍କର ପାଚନ ନଳୀ ସିଧା ଆଉ ସମ୍ପୂର୍ଣ୍ଣ ଅଟେ, ତ ଏମାନେ ପୁରା ଟିସୁ ଦ୍ୱାରା ଗଠିତ ଏହାଙ୍କ ଶରୀର ହେଲା। ତ ଏମାନଙ୍କର ପାଚନ ନଳୀ ଅଛି, ପାଚନ ତନ୍ତ୍ର ବି ଅଛି। ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ଆଉ ଗାଲି ମାଧ୍ୟମରେ ହେଇଥାଏ। କାହା ଦ୍ୱାରା ହେଇଥାଏ? ଚର୍ମ ଆଉ ଗାଲି ମାଧ୍ୟମରେ। ଜିଆ କେମିତି ଶ୍ୱାସକ୍ରିୟା କରେ? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ତା ଲାଳୁଆ ଚର୍ମ ଦ୍ୱାରା ସେ ଶ୍ୱାସକ୍ରିୟା କରେ, ବୁଝିପାରୁଛ କି ନାହିଁ? ତ ଏମାନଙ୍କର ଶ୍ୱାସକ୍ରିୟା କେମିତି ହୁଏ? ଚର୍ମ ବା ଗାଲି ମାଧ୍ୟମରେ ହେଇଥାଏ। ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ଥାଏ, ବୁଝିପାରିଲେ କି ନାହିଁ? ଏମାନଙ୍କର ସ୍ନାୟୁତନ୍ତ୍ର ଅଛି, ରକ୍ତ ସଞ୍ଚାଳନ ତନ୍ତ୍ର ବି ଅଛି, ଆଉ ରେଚନ ତନ୍ତ୍ର ବି ଅଛି। ଆଚ୍ଛା, ଯଦି ପ୍ରଶ୍ନରେ ଆସିଗଲା ଯେ ଏମାନଙ୍କର ରେଚନ ତନ୍ତ୍ରର ନାଁ କ'ଣ, ଜିଆର ରେଚନ ତନ୍ତ୍ରର ନାଁ କ'ଣ, କିଏ କହିପାରିବ? ନେଫ୍ରିଡ଼ିଆ ହେଲା। କ'ଣ? ନେଫ୍ରିଡ଼ିଆ। ଜିଆ, ଜୋକ ଏସବୁ ପ୍ରାଣୀମାନଙ୍କର ରେଚନ ତନ୍ତ୍ର ନାଁ ହେଉଛି ନେଫ୍ରିଡ଼ିଆ, ବୁଝିପାରିଲେ କି ନାହିଁ? ରେଚନ ଅଙ୍ଗ ନେଫ୍ରିଡ଼ିଆ। ମଣିଷର ରେଚନ ଅଙ୍ଗର ନାଁ କ'ଣ? ମଣିଷର ରେଚନ ଅଙ୍ଗର ନାଁ କ'ଣ? ବୃକକ, ବୁଝିପାରିଲେ କି ନାହିଁ? ଆମର ବୃକକ ଚର୍ମ ବି ଗୋଟେ ରେଚନ ଅଙ୍ଗ, ସେ ଝାଳ ବାହାର କରୁନି। ରେଚନ କ୍ରିୟା କାହାକୁ କୁହାଯାଏ ଜାଣିଛି କି ନାହିଁ? ଯେଉଁ ପ୍ରକ୍ରିୟାରେ ଶରୀର ମଧ୍ୟରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ହେଲା, ବାହାରକୁ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ସେଇଟା ଯେଉଁ ପ୍ରକ୍ରିୟାରେ ହୁଏ ତାହାକୁ ରେଚନ ବୋଲି କୁହାଯାଏ। ଇଂଲିଶରେ କହିଲେ ଏକ୍ସକ୍ରେସନ, ଯେମିତିକି ଆମ ଶରୀରରୁ ଝାଳ ବାହାରିକି ପଳାଇଯାଉଛି କାହା ମାଧ୍ୟମରେ? ଚର୍ମ ମାଧ୍ୟମରେ। ତ ଚର୍ମ ବି ଗୋଟେ ରେଚନ ଅଙ୍ଗ, ଆମ ଶରୀରରୁ ମୂତ୍ର ବାହାରୁଛି ହେଲା, ବର୍ଜ୍ୟବସ୍ତୁ କେମିତି ବାହାରୁଛି? ବୃକକ ମାଧ୍ୟମରେ। ତ ବୃକକ ବି ଗୋଟେ ରେଚନ ଅଙ୍ଗ, ବୁଝିପାରିଲେ କି ନାହିଁ? ତ ଚାଲ ଏବେ ଦେଖ ଏନିଲିଡ଼ା ପର୍ବର ପ୍ରାଣୀମାନଙ୍କର ରେଚନ ଅଙ୍ଗର ନାଁ କ'ଣ? ନେଫ୍ରିଡ଼ିଆ, ବୁଝିପାରିଲେ କି ନାହିଁ? ଆଚ୍ଛା ଏକ୍ଜାମ୍ପଲ ନେବା ଆମେ, ମୁଁ ତମକୁ ଆଗରୁ କହିଦେଇଛି ଜିଆ, ଜୋକ, ନେରିସ ଇତ୍ୟାଦି ହେଉଛି ଏନିଲିଡ଼ା ପର୍ବର ପ୍ରାଣୀ। ଏମାନେ କେମିତି ଚଳପ୍ରଚଳ କରନ୍ତି? ସିଟା ଦ୍ୱାରା, ସିଟା ବା ପାର୍ଶ୍ୱପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି, ବୁଝିପାରିଲେ କି ନାହିଁ? ତ ଏନିଲିଡ଼ା ପର୍ବ ସମସ୍ତଙ୍କର କ୍ଲିୟର ହେଇଗଲା, କମ୍ପ୍ଲିଟ୍ ହେଇଗଲା, ସମସ୍ତେ ବୁଝିପାରିଲ, କାହାରି କିଛି ଡାଉଟ୍ ନାହିଁ? ତ ଚାଲ ବର୍ତ୍ତମାନ ଆର୍ଥ୍ରୋପୋଡା ପର୍ବ ବିଷୟରେ ବୁଝିବା। ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କୁ ସନ୍ଧିପଦ ପର୍ବର ପ୍ରାଣୀ ବୋଲି ମଧ୍ୟ କୁହାଯାଏ, ଆଉ ଏମାନଙ୍କ ସଂଖ୍ୟା ପୃଥିବୀରେ ସବୁଠାରୁ ଅଧିକ। ସର୍ଟ କ୍ୱେଶ୍ଚନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ପୃଥିବୀରେ ଏହି ଜାତିର ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ। କେଉଁ ଜାତିର ପ୍ରାଣୀମାନଙ୍କର ସଂଖ୍ୟା ପୃଥିବୀରେ ସବୁଠୁ ବେଶୀ? ଆର୍ଥ୍ରୋପୋଡା ହେଲା। ଆର୍ଥ୍ରୋପୋଡା ଜାତିର ପ୍ରାଣୀମାନଙ୍କର ସଂଖ୍ୟା ପୃଥିବୀରେ ସବୁଠାରୁ ଅଧିକ, ଏମାନଙ୍କୁ ସନ୍ଧିପଦ ବୋଲି ମଧ୍ୟ କୁହାଯାଏ ହେଲା। ଆର୍ଥ୍ରୋପୋଡା ମାନେ ତମେ ଭାବୁଥିବ ଯେ ଆଠଟା ପାଦ ଅଛି, ନା, ଏମାନଙ୍କର ଛଅଟି ପାଦ ଥାଏ। ଛଅଟି ପାଦ ଥାଏ, କେତୋଟି ପାଦ ଥାଏ? ଛଅଟି ପାଦ ଥାଏ, ବୁଝିପାରିଲେ କି ନାହିଁ? ଛଅଟି ପାଦ ଥାଏ, କିନ୍ତୁ ଏକ୍ସେପ୍ସନ୍ ବି ଅଛି ତମର, ଏଇ ଯେଉଁ କଙ୍କଡ଼ା ବିଛା ଆଉ ବୁଢ଼ିଆଣୀ, କଙ୍କଡ଼ା ବିଛା ଆଉ ବୁଢ଼ିଆଣୀ, ଏଇ ଦୁଇଟା ଯେଉଁ ସନ୍ଧିପଦ ରହିଲେ ନା, ଏମାନଙ୍କର ଆଠଟା ପାଦ ଥାଏ, ବୁଝିପାରିଲେ କି ନାହିଁ? ନହେଲେ ବାକି ଯେତିକି ସନ୍ଧିପଦ ଅଛନ୍ତି ସେମାନଙ୍କର ଛଅଟା ଲେଖାଏଁ ପାଦ ଥାଏ, ଏପଟେ ତିନିଟା, ଏପଟେ ତିନିଟା, ବାଁ ପାଖରେ ତିନିଟା, ଡାହାଣ ପାଖରେ ତିନିଟା। ଯଦି ଯୋଡ଼ାରେ ପଚାରିବ ଯେ ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କର କେତେ ଯୋଡ଼ା ପାଦ ଥାଏ, ତମେ ଲେଖିବ ତିନି ଯୋଡ଼ା। ତିନି ଯୋଡ଼ା ମାନେ ଛଅଟା, ବୁଝିପାରିଲେ କି ନାହିଁ? ତିନି ଯୋଡ଼ା ମାନେ କେତେ ଆସିବ? ଛଅଟା। ଆମର ଯୋଡ଼ାଏ ପାଦ ଅଛି, ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କର ତିନି ଯୋଡ଼ା ପାଦ ଥାଏ, ତିନି ଯୋଡ଼ା ପାଦ ବା ଛଅଟି ପାଦ ଥାଏ, କିନ୍ତୁ ଏକ୍ସେପ୍ସନ୍ ହେଉଛି କଙ୍କଡ଼ା ବିଛା ଆଉ ବୁଢ଼ିଆ, ଏମାନଙ୍କର ଆଠଟା ଲେଖାଏଁ ପାଦ ଥାଏ ହେଲା। ପ୍ରତି ସାଇଡ଼୍ରେ ଚାରି ଚାରିଟା ଲେଖାଏଁ ପାଦ ଥାଏ, ଏମାନଙ୍କର ଚାରି ଯୋଡ଼ା ପାଦ ଥାଏ, ବାକିମାନଙ୍କର ତିନି ଯୋଡ଼ା ପାଦ ଥାଏ, ବୁଝିପାରିଲେ କି ନାହିଁ? ଚାଲ ବର୍ତ୍ତମାନ ଏମାନଙ୍କ ଶରୀରରେ ମସ୍ତକ, ବକ୍ଷ ଆଉ ଉଦର ପରି ତିନି ଭାଗରେ ବିଭକ୍ତ। ତ ତମେ ବାଛିପାରିବ ଏହାଙ୍କର ମସ୍ତକ ଅଛି, ବକ୍ଷ ଅଛି, ଉଦର ଅଛି, ୱେଲ୍ ଡେଭଲପ୍ଡ ପୁରା, ବୁଝିପାରିଲେ କି ନାହିଁ? ତାର ମୁଣ୍ଡ ଦେଖିପାରିବ, ତା ଛାତି ଦେଖିପାରିବ,
ତାର ଉଦର ପେଟ ଦେଖିପାରିବ, ସବୁ ଦେଖିପାରିବ। ଏଇ ତିନିଟା ଭାଗରେ ତାଙ୍କ ଶରୀର ବିଭକ୍ତ ହେଇଛି। ଉପାଙ୍ଗ ଆଉ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ସନ୍ଧିପଦ ବୋଲି କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? ସନ୍ଧିପଦ ବୋଲି ମଧ୍ୟ କୁହାଯାଏ। ଏମାନଙ୍କ ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ଏଇ ଯେଉଁ କାଇଟିନ୍, ଏ କାଇଟିନ୍ ହେଉଛି ଗୋଟେ ଶ୍ୱେତ ସାର। ତୁମେ ଦେଖିଥିବ ଅସର୍ପା, ଅସର୍ପା ଦେଖିଥିବ ତାର ଏ ଯେଉଁ ପଙ୍ଖ ଥାଏ, ଡେଣା ଥାଏ, ବୁଝିପାରିଲେ କି ନାହିଁ? ଅସର୍ପା ଦେଖିଥିବ, ଝେଣ୍ଟିକା ଦେଖିଥିବ, ଏମାନଙ୍କର ଯେଉଁ ଡେଣା ଥାଏ ନା, ଏଇ ଡେଣା ଗୁଡ଼ା କାଇଟିନ୍ରୁ ତିଆରି। କେନ୍ଦ୍ରରୁ ତିଆରି? କାଇଟିନ୍ରୁ। କାଇଟିନ୍ ହେଉଛି ଗୋଟେ ଶ୍ୱେତ ସାର, ଗୋଟେ ଜାତିର ଶ୍ୱେତ ସାର। କାଇଟିନ୍ ନାମକ ଶ୍ୱେତ ସାର ବା ଜୈବିକ ପଦାର୍ଥରୁ ତିଆରି ହେଇଛି ବୋଲି ତୁମେ କହିପାରିବ, ବୁଝିପାରିଲେ କି ନାହିଁ? ତ ଉପାଙ୍ଗ ଆଉ ଗୋଡ଼ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ସନ୍ଧିପଦ ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ଏମାନଙ୍କ ଶରୀରର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥରୁ ତିଆରି। ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗୋହର ମଧ୍ୟ ଦେଇକି ରକ୍ତ ସଞ୍ଚାଳିତ ହୁଏ। ତ ତୁମକୁ ପ୍ରଶ୍ନ ଆସିବ ଯେ ଏମାନଙ୍କର ରକ୍ତବାହିନୀ ନଳୀ ଥାଏ କି ନାହିଁ। ତୁମେ କହିବ ନା, ନାହିଁ, ରକ୍ତବାହିନୀ ନଳୀ ନାହିଁ। ତାହେଲେ ତାଙ୍କ ଶରୀର ଭିତରେ ରକ୍ତ କେମିତି ପ୍ରବାହିତ ହେଉଛି? ନା, ଶରୀର ଗୋହର ଭିତରେ ଦେଇକି, ହେଲା, ଶରୀର ଗୋହର ଭିତରେ। ତୁମେ ଦେଖିଥିବ ମଶା ଆଉ ମାଛି, ହେଲା, ମଶା ମାଛି ଏମାନଙ୍କର ଡେଣା ଥାଏ, କିଛି ସନ୍ଧିପଦ ମାନଙ୍କର ଶୁଙ୍ଗ ବି ଥାଏ, ତୁମ ଦେହରେ ସେମାନେ ଫୁଡ଼େଇ ଦିଅନ୍ତି, ବୁଝିପାରିଲେ କି ନାହିଁ? ମଶା ଦେଖିଛ। ତ ଏମାନଙ୍କର ଶରୀର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗୋହର ମଧ୍ୟ ଦେଇକି ରକ୍ତ ସଞ୍ଚାଳିତ ହୁଏ। ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସନଳିକାର ତନ୍ତ୍ର ଥାଏ। ତ ଏମାନଙ୍କର ଗାଲି ଥାଏ ଶ୍ୱାସକ୍ରିୟା କରିବା ପାଇଁ, କିମ୍ବା ଶ୍ୱାସନଳିକା ତନ୍ତ୍ର ଥାଏ। ଏମାନଙ୍କର ଲିଙ୍ଗ ଥାଏ। ତୁମେ ଶୁଣିଥିବ ମାଇ ଏନୋଫିଲିସ୍ ମଶା, ଅଣ୍ଡିରା ଏନୋଫିଲିସ୍ ମଶା, ମାଇ କ୍ୟୁଲେକ୍ସ ମଶା, ଅଣ୍ଡିରା କ୍ୟୁଲେକ୍ସ ମଶା, ଏଡ଼ିସ୍ ମଶା, ଶୁଣିଛ କି ନାହିଁ? ତ ଏମାନଙ୍କର ଲିଙ୍ଗ ଥାଏ, ମାଇ ପୁରୁଷ ଏମାନେ ତୁମେ ବାଛିପାରିବ, ବୁଝିପାରିଲେ କି ନାହିଁ? ବା ଅଣ୍ଡିରା ପୁରୁଷ ସନ୍ଧିପଦ ତୁମେ ବାଛିପାରିବ। ଚାଲ ଉଦାହରଣ ନେଇଯାଅ ଏମାନଙ୍କର। ଏମାନଙ୍କର ସଂଖ୍ୟା ସବୁଠୁ ବେଶୀ ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା, କେଞ୍ଚିଡ଼ି ଇତ୍ୟାଦି, ବୁଝିପାରିଲେ କି ନାହିଁ? ତ ଏମାନେ ସମସ୍ତେ ହେଉଛନ୍ତି ଆର୍ଥ୍ରୋପୋଡା ପର୍ବର ଅନ୍ତର୍ଭୁକ୍ତ ପ୍ରାଣୀ। ତ ଚାଲ ବର୍ତ୍ତମାନ ଦେଖିବା ମୋଲୁସ୍କା ପର୍ବର ପ୍ରାଣୀମାନଙ୍କ ବିଷୟରେ। ତୁମେ ଚାହିଁଲେ ୟାର ଗୋଟେ ସ୍କ୍ରିନ୍ସଟ୍ ନେଇଯାଅ, ମୁଁ ମୋଲୁସ୍କା ବୁଝାଉଛି। ବର୍ତ୍ତମାନ ଆମେ ମୋଲୁସ୍କା ପର୍ବର ପ୍ରାଣୀମାନଙ୍କ ବିଷୟରେ ବୁଝିବା। ଏମାନଙ୍କର ଶରୀର ଗୋଟେ ଶକ୍ତ ଆବରଣ ଭିତରେ ଥାଏ। ଗେଣ୍ଡା ଦେଖିଛ କି ନାହିଁ? ଗେଣ୍ଡା କେମିତିକା ତାର ଶରୀର ବାହାରେ ଗୋଟେ ଶକ୍ତ ଆବରଣ ଥାଏ, କିନ୍ତୁ ତାଙ୍କ ଶରୀର ଭିତରେ ଯେଉଁ ମାଂସଟା ଥାଏ ସେଇଟା ବହୁତ କୋମଳ। ତୁମେ ଦେଖିବ କିଛି ଲୋକ, ସାଧାରଣତଃ ଆଦିବାସୀ ଲୋକମାନେ ଗେଣ୍ଡା ମାଂସ ସେମାନେ ଖାଆନ୍ତି। ତ ଗେଣ୍ଡା ମାଂସ ସେମାନେ କେମିତି ଖାଆନ୍ତି ନା, ଗେଣ୍ଡାକୁ ମାରିକି ତାର ସେ ଯେଉଁ ଶକ୍ତ ଖୋଳପାଟାକୁ ଛଡ଼େଇ ଦେଇକି ଫିଙ୍ଗି ଦିଅନ୍ତି, ତାପରେ ସେ ଯେଉଁ ମାଂସଟା ରହିଲେ ତାକୁ ରାନ୍ଧିକି ସେମାନେ ଖାଆନ୍ତି, ବୁଝିପାରୁଛ କି ନାହିଁ? ତ ଏମାନଙ୍କର ଯେଉଁ ଶରୀର ଅଛି ତାର ବାହାରେ ଗୋଟେ ଶକ୍ତ ଆବରଣ ଥାଏ, କିନ୍ତୁ ଶରୀରଟି କୋମଳ, ବହୁକୋଷୀ ଆଉ ତ୍ରିସ୍ତରୀୟ। ଏମାନଙ୍କ ଶରୀର କେମିତିକା? ବହୁକୋଷୀ ବିଶିଷ୍ଟ ଆଉ ତ୍ରିସ୍ତରୀୟ, ତିନିଟା ସ୍ତର ଥାଏ ତାଙ୍କ ଶରୀରରେ, ବୁଝିପାରିଲେ କି ନାହିଁ? ଏବେ ଦେଖ, ଏମାନଙ୍କର ପାଚକ ନଳୀ ମୁଣ୍ଡଳାକୃତି ବା ୟୁ ଆକୃତିର ହୋଇଥାଏ। ପାଚକ ନଳୀ ଅଛି କି ନାହିଁ ୟାଙ୍କର? ଅଛି। କେମିତି ତାର ଆକାର? ୟୁ ଆକାରର, ଏମିତିକା, ବୁଝିପାରିଲେ କି ନାହିଁ? ଗେଣ୍ଡା ତୁମେ ଦେଖିଥିବ କେମିତିକା ୟୁ ଆକୃତିରେ ତାଙ୍କ ପାଚକ ନଳୀ, ଏମିତି ନଳୀଟା ଯାଇକି ଏମିତି ୟୁ ଭଳିଆ ହେଇଯାଇଛି, ବୁଝିପାରିଲେ କି ନାହିଁ? ତାଙ୍କ ପାଚକ ନଳୀ ୟୁ ଭଳିଆ, କିନ୍ତୁ ତାଙ୍କ ଶରୀର ଭିତରେ ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନାହିଁ। ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ ୟାଙ୍କର, ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ୟାଙ୍କର ନାହିଁ। କେବଳ ପାଚକ ନଳୀ ଅଛି, ପାଚକ ନଳୀର ଆକାର ୟୁ ଆକାରର। ତାଙ୍କର ଖାଦ୍ୟ ଯିବ ଏମିତି ପୁରା ୟୁ ଆକାର ହେଇକି ଉପରକୁ ଉଠିବ, ବୁଝିପାରିଲେ କି ନାହିଁ? ଚାଲ ବର୍ତ୍ତମାନ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ହେଉଛି ତାଙ୍କର ଗେଣ୍ଡା, ଶାମୁକା, ଅକ୍ଟୋପସ୍। ଅକ୍ଟୋପସ୍ ହେଉଛି ମୋଲୁସ୍କା ପର୍ବର ଗୋଟେ ଏକ୍ଜାମ୍ପଲ, ବୁଝିପାରୁଛ କି ନାହିଁ? ତ ଅକ୍ଟୋପାସ୍କୁ ତୁମେ ଭାବିବନି ଇଏ ଆଉ କେଉଁ ପର୍ବର ଯିବ ବୋଲି, ହେଉଛି ଅକ୍ଟୋପାସ୍ ତୁମର ମୋଲୁସ୍କା ପର୍ବର ଅନ୍ତର୍ଭୁକ୍ତ। ୟା ଭିତରେ ରିଡ୍ କି ହଡ଼ି ନଥାଏ, ରିଡ୍ କି ହଡ଼ି ମାନେ ତା'ର ମେରୁଦଣ୍ଡ ନଥାଏ, ସେ ଇଏ ମାଂସାଳ ଜୀବଟା, ବୁଝିପାରିଲେ କି ନାହିଁ? ଯେହେତୁ ଏଇଟା ଗୋଟେ ମାଂସାଳ ଜୀବ, ଚାଇନାବାଲା ୟାକୁ ଖାଇଦିଅନ୍ତି। ତୁମେ ଦେଖିଥିବ ଚାଇନା ଲୋକମାନେ ସବୁ ଭିଡ଼ିଓ କରିକି ଛାଡ଼ନ୍ତି ୟାକୁ ଖାଉଥିବାର, ଇଏ ତା'ର ଗୁଡ଼ ବାହାର କରିକି ଏମିତି ପଳାଉଥାଏ, ତଥାପି ତାକୁ ଧରି ଆଣିକି ତା ଗୁଡ଼ ଗୁଡ଼ା ଧରିକି ତାକୁ ଖାଇଦିଅନ୍ତି ଆମେ ଚୋବେଇ ଚୋବେଇକି, ବୁଝିପାରିଲେ କି ନାହିଁ? ଆଉ ଦୁନିଆ ପ୍ରକାର ରୋଗ ତିଆରି କରନ୍ତି। ତ ଦେଖ ମୋଲୁସ୍କା ପର୍ବର ପ୍ରାଣୀମାନଙ୍କୁ ତୁମେ ବୁଝିପାରିଲ, ଗେଣ୍ଡା, ଶାମୁକା, ଅକ୍ଟୋପାସ୍। ବର୍ତ୍ତମାନ ଆମେ ଏକାଇନୋଡର୍ମାଟା ପର୍ବ ବିଷୟରେ ବୁଝିବା। ଏହି ପର୍ବର ପ୍ରାଣୀମାନଙ୍କର ଶରୀରର ବହିରାବରଣ କଣ୍ଟକପୂର୍ଣ୍ଣ, ତାଙ୍କ ଶରୀରର ବାହାରେ ସବୁ କଣ୍ଟା କଣ୍ଟା ବାହାରିଥିବ। ତାରା ମାଛ ଦେଖିଥିବ ତୁମେ, ସମୁଦ୍ର ତାରା ତାକୁ କୁହାଯାଏ, ଇଂଲିଶରେ କହିଲେ ଷ୍ଟାର୍ ଫିସ୍। ତାର ବାହାରେ ଟିକେ ଟିକେ କଣ୍ଟା କଣ୍ଟା ବାହାରିଥାଏ, ତାଙ୍କ ଶରୀର ଟିକେ କଣ୍ଟକପୂର୍ଣ୍ଣ। ଏଙ୍କର ଚଳନ କେମିତି ହୁଏ ନା, ଟ୍ୟୁବ୍ ପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଟ୍ୟୁବ୍ ପାଦ ଦ୍ୱାରା ଏମାନେ, ନଳୀ ପାଦ ଦ୍ୱାରା, ଟ୍ୟୁବ୍ ପାଦ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନଙ୍କର ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, ରେଚନ ତନ୍ତ୍ର ବି ନଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଥାଏ। ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, ରେଚନତନ୍ତ୍ର ବି ନଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଥାଏ, ମନେ ରଖିବ, ବୁଝିପାରିଲେ କି ନାହିଁ? ୟା ପୂର୍ବରୁ ଆମେ ପଢ଼ିଲେ ମୋଲୁସ୍କା, ମୋଲୁସ୍କାରେ ବି ତୁମର ରକ୍ତ ସଞ୍ଚାଳନ ତନ୍ତ୍ର ନଥିଲା, ବୁଝିପାରିଲେ କି ନାହିଁ? ଏବେ ଦେଖ, ଶ୍ୱାସକ୍ରିୟା ଗାଲି ଆଉ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହେଇଥାଏ। ଏମାନଙ୍କର ଶ୍ୱାସକ୍ରିୟା କେମିତି ହେଇଥାଏ ନା, ଗାଲି ଦ୍ୱାରା ହେଇଥାଏ ଆଉ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହେଇଥାଏ। ଏକ୍ଜାମ୍ପଲ ଯଦି ପଚାରିବ ତୁମକୁ ଏକାଇନୋଡର୍ମାଟାର ଏକ୍ଜାମ୍ପଲ ଦିଅ, ତୁମେ ସମୁଦ୍ର ତାରା ଦେଇପାରିବ ଆଉ ସମୁଦ୍ର କାକୁଡ଼ି ଦେଇପାରିବ। ସମୁଦ୍ର ତାରାକୁ ଇଂଲିଶରେ କ'ଣ କୁହନ୍ତି? ଷ୍ଟାର୍ ଫିସ୍ ବୋଲି କୁହନ୍ତି। ଆଉ ସମୁଦ୍ର କାକୁଡ଼ିକୁ ଇଂଲିଶରେ କୁହନ୍ତି ସି କୁକୁମ୍ବର।
ସି କୁକୁମ୍ବର ବୁଝିପାରିଲେ କି ନାହିଁ, ସମୁଦ୍ର କାକୁଡ଼ି, କାକୁଡ଼ି ମାନେ ଏଇଟା ଗୋଟେ ପରିବା ବୋଲି ଭାବିବନି, ଏଇଟା ଗୋଟେ ଜୀବଟା ବୁଝିପାରିଲେ କି ନାହିଁ, ସମୁଦ୍ରରେ ଏଇଟା ବଢ଼େ। ଆଉ ଏଇଟା ହେଉଛି ଏକାଇନୋଡର୍ମାଟା ପର୍ବର ଅନ୍ତର୍ଭୁକ୍ତ, କାହିଁକିନା ୟାର ବାହାରେ ବି କାକୁଡ଼ିରେ ଯେମିତି କଣ୍ଟା କଣ୍ଟା ବାହାରି ନଥାଏ କି ଟିକେ ଟିକେ, ୟା ବାହାରେ ବି ସେଇଭଳିଆ ବାହାରି ଥାଏ ବୁଝିପାରୁଛି କି ନାହିଁ, ସେଥିପାଇଁ ଏମାନଙ୍କୁ ଏକାଇନୋଡର୍ମାଟା ପର୍ବ ଭିତରେ ରଖାହେଇଛି। ତ ଚାଲ ବର୍ତ୍ତମାନ ହେମିକର୍ଡାଟା ପର୍ବ ବିଷୟରେ ବୁଝିବା। ଶେଷରେ ଆମେ ହେମିକର୍ଡାଟା ପର୍ବ ବିଷୟରେ ପଢ଼ିବା। ହେମିକର୍ଡାଟା ପର୍ବର ପ୍ରାଣୀମାନେ ଉଭୟ କର୍ଡାଟା ଏବଂ ନନ୍ କର୍ଡାଟା ପର୍ବର ପ୍ରାଣୀମାନଙ୍କର ମିଶ୍ରିତ ଗୁଣ ଦେଖାନ୍ତି। ଦେଖ ସେମିତିରେ ତ ଏମାନେ ଅମେରୁଦଣ୍ଡୀ ପ୍ରାଣୀ, ଏମାନଙ୍କ ପାଖରେ ସବୁଗୁଡ଼ା ନନ୍ କର୍ଡାଟାର ଗୁଣ ଅଛି, ବା ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ପାଖରେ ଥିବା ସବୁ ଗୁଣ ଏହାଙ୍କ ପାଖରେ ଅଛି, କିନ୍ତୁ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଗୋଟେ ଗୁଣ ଏହାଙ୍କ ପାଖକୁ ପଶି ଆସିଛି। କର୍ଡାଟା ପର୍ବର ପ୍ରାଣୀମାନଙ୍କର ଗୋଟେ ଗୁଣ ଏମାନଙ୍କ ପାଖକୁ ପଶି ଆସିଛି, ସେଇଟା ହେଉଛି ଗ୍ରସନୀରେ ଥିବା ଗାଲି ଛିଦ୍ର। ଏମାନଙ୍କର ଗ୍ରସନୀରେ ଗାଲି ଛିଦ୍ର ଅଛି, ଯାହାକି କର୍ଡାଟା ପର୍ବର ଲକ୍ଷଣ ବୁଝିପାରୁଛେ କି ନାହିଁ, ସେଥିପାଇଁ ଏମାନେ ନନ୍ କର୍ଡାଟା ଆଉ କର୍ଡାଟା ଉଭୟର ବିଚ୍ରେ ଆସି ହେଉଛନ୍ତି, ମଝିରେ ଆସି ହେଉଛନ୍ତି। ତଥାପି ବି ଏମାନଙ୍କ ପାଖରେ ଯେହେତୁ ଅଧିକାଂଶ ଗୁଣ ନନ୍ କର୍ଡାଟାର ଅଛି ବା ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଅଛି, ଆମେ ଏହାକୁ ଅମେରୁଦଣ୍ଡୀ ପ୍ରାଣୀ ଭିତରେ ଅନ୍ତର୍ଭୁକ୍ତ କରିଛୁ ହେଲା। ତ ବର୍ତ୍ତମାନ ଦେଖ ଶରୀର ଏମାନଙ୍କର ତିନି ଭାଗରେ ବିଭକ୍ତ ଅଛି, ପ୍ରୋବୋସିସ୍, କୋଲାର ଆଉ ଗଣ୍ଡି। ଉପର ପାର୍ଟଟା ହେଉଛି ପ୍ରୋବୋସିସ୍, ତାଠୁ ଟିକେ ତଳକୁ ଅଛି କୋଲାର, ଆଉ ଲାଞ୍ଜ ଭଳିଆ ଯେଉଁ ଅଂଶଟା ଅଛି ସେଇଟା ହେଉଛି ଗଣ୍ଡି ବୁଝିପାରିଲେ କି ନାହିଁ। ତ ଏମାନଙ୍କର ଶ୍ୱାସକ୍ରିୟା କାହା ଦ୍ୱାରା ହୁଏ ନା ଗାଲି ଛିଦ୍ର, ଏମାନଙ୍କର ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ହୁଏ। କର୍ଡାଟା ଲକ୍ଷଣ ଥିବା ଗୋଟେ ଗୁଣ ଏହାଙ୍କ ପାଖକୁ ପଶି ଆସେ ନା ସେ ଗାଲି ଛିଦ୍ର, ତାହାରି ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ଚାଲ ଏକ୍ଜାମ୍ପଲ୍ ହେଉଛି ବାଲାନୋଗ୍ଲୋସାସ୍। ବାଲାନୋଗ୍ଲୋସାସ୍ ହେଉଛି ଗୋଟେ ଜୀବ ଯାହାକି ହେମିକର୍ଡାଟା ପର୍ବର ଅନ୍ତର୍ଭୁକ୍ତ। ତୁମକୁ ଏଇଠି ବାଲାନୋଗ୍ଲୋସାସ୍ର ଚିତ୍ର ଦେଖାଯାଉଥିବ, ଦେଖ ତାର ଶରୀର ତିନି ଭାଗରେ ବିଭକ୍ତ ଅଛି, ପ୍ରୋବୋସିସ୍, କୋଲାର ଆଉ ଗଣ୍ଡି ବୁଝିପାରିଲ।